ଏଇଟା ହେଉଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କହିଲେ ସାହିତ୍ୟର ତୁଳନାତ୍ମକ ତା ଆଉ ଗୋଟେ କାହା ସାଙ୍ଗରେ ଏହାକୁ ତୁଳନା କରେ, ସେ ସାହିତ୍ୟ ପୃଥିବୀ ହେଇପାରେ, ସେ ସାହିତ୍ୟିକ ଯୁଗ ହେଇପାରେ ବା ଗୋଟେ ପ୍ରବୃତ୍ତି ହେଇପାରେ। ଏଇ କଥା ଆମେ ମୋଟାମୋଟି ଏମିତି ମନରେ ଭାବିକିରି ଆମେ ଏ ବିଷୟ ଭିତରକୁ ଯିବା। ତୁଳନା ସବୁ ମଣିଷ ଅସ୍ତିତ୍ୱର ଅଂଶ ବିଶେଷ, ନିଜକୁ ଚିହ୍ନିବା ପାଇଁ, ଅନ୍ୟକୁ ଚିହ୍ନିବା ପାଇଁ, କୌଣସି ବସ୍ତୁର ସ୍ୱରୂପକୁ ଜାଣିବା ପାଇଁ ଆମେ ସବୁବେଳେ ତୁଳନା କରୁ। ତୁଳନା ସାଯୁଜ୍ୟରୁ ଆସେ, ସଂଯୋଗରୁ ଆସେ, ବିଭିନ୍ନ ଏଇ ଯୋଉ କାରଣରୁ ତୁଳନାରେ ଆମେ ସବୁବେଳେ ଜୀବନ ସାରା ଆମର ତୁଳନା ଚାଲିଥାଏ। ଆମେ ଯଦି ତୁଳନା ନ କରୁ ଆଗକୁ ଯାଇପାରିବନି, ତୁଳନା ଯଦି ନ କରୁ କାହାକୁ କେବେ ଚିହ୍ନି ପାରିବନି। ତେଣୁ ସାହିତ୍ୟ କୃତିର ଯୋଉ ଅଧ୍ୟୟନ ତାହା ଯେ ତୁଳନା ସହିତ ମୂଳରୁ ଜଡ଼ିତ ଏକଥା ନିଃସଂଶୟରେ କୁହାଯାଇପାରେ। ୟୁରୋପର ସାହିତ୍ୟ ଶାସ୍ତ୍ରୀଗଣ ମଧ୍ୟଯୁଗରେ ବା ଭାରତର ସାହିତ୍ୟ ଶାସ୍ତ୍ରୀଗଣ ପ୍ରାଚୀନ କାଳରେ ଏ ତୁଳନା ସମ୍ପର୍କରେ ସଚେତନ ଥିଲେ। ତାର କାରଣ ହେଉଛି, ମନେ କରାଯାଏ ୟୁରୋପରେ ଯୋଉ ବିଷୟ ରହିଛି, ଯୋଉ କାହାଣୀ ସବୁ ରହିଛି, ସେ କାହାଣୀକି ନେଇକିରି ଗ୍ରୀକର ନାଟ୍ୟକାର ମାନେ ଏକାଧିକ ନାଟକ ଗୋଟିଏ ବିଷୟକୁ ନେଇକରି ଲେଖିଛନ୍ତି, ଏବଂ ଯୋଉ ବିଷୟକୁ ଗ୍ରୀକର ନାଟ୍ୟକାର ମାନେ ଲେଖିଛନ୍ତି ପରବର୍ତ୍ତୀ ସମୟରେ ରୋମାନ ନାଟ୍ୟକାର ମାନେ ମଧ୍ୟ ସେଇ ବିଷୟକୁ ନେଇକି ଲେଖିଛନ୍ତି। ତେଣୁ ଯେତେବେଳେ ଆମେ ଗୋଟିଏ ବହି ପଢୁ ସେତେବେଳେ ଭିନ୍ନ ଭିନ୍ନ ଭାଷାରେ ଯୋଉ ଲେଖା ହେଇଛି ଗୋଟିଏ ବିଷୟକୁ ନେଇକିରି ସେ ସମ୍ପର୍କରେ ଚର୍ଚ୍ଚା କରାଯାଇପାରେ କରାଯାଉଥିଲା। ତେଣୁ ଆଦୌ ଯେ ଚର୍ଚ୍ଚା ହଉନଥିଲା ସେ କଥା ନୁହେଁ, କିନ୍ତୁ ତାହାର ଏକ ବିଧିବଦ୍ଧ ଭାବରେ ଚର୍ଚ୍ଚା ହେଇନଥିଲା। ଆମର ଭାରତୀୟ ସାହିତ୍ୟ ଶାସ୍ତ୍ରରେ ଆନନ୍ଦବର୍ଦ୍ଧନ ହୁଅନ୍ତୁ, ରାଜଶେଖର ହୁଅନ୍ତୁ, ଏମାନେ ସାହିତ୍ୟିକ ମାନଙ୍କର ପରସ୍ପର ସମ୍ପୃକ୍ତି ନେଇ ଗୋଟିଏ ସାହିତ୍ୟ କୃତିର ଅନ୍ୟ ସାହିତ୍ୟ କୃତିର ସଙ୍ଗେ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି, ସୂଚନା ବି ଦେଇଛନ୍ତି। କିନ୍ତୁ ଇଏ ଗୋଟେ ସାହିତ୍ୟ ସମାଲୋଚନାର ଗୋଟେ ଧାରା ଭାବରେ ଗଢି ଉଠିନଥିଲା। ବିଶେଷ କରିକି 19ଶ ଶତାବ୍ଦୀରେ ବିଭିନ୍ନ କାରଣରୁ ଏ ଧାରାଟି ବିଭିନ୍ନ ଦେଶରେ ବିଶେଷ କରି ୟୁରୋପରେ ଗଢି ଉଠିଥିଲା। ତାର ପ୍ରଥମ କାରଣ ହେଉଛି ଅସ୍ତିତ୍ୱ ନିର୍ମାଣ, ଦ୍ୱିତୀୟ କାରଣ ହେଉଛି ନିଜର ବୈଶିଷ୍ଟ୍ୟ ପ୍ରତିପାଦନ। ଏବଂ ଇଂରାଜୀ ଯେତେବେଳେ ଆମ ପାଇଁ ଗୋଟେ ପ୍ରକୃତରେ, ଆମେ ଯେତେବେଳେ ୟୁରୋପ କଥା କହୁ ଆମ ପାଇଁ ସେତେବେଳେ ଗୋଟିଏ ଭାଷା ହିଁ ୟୁରୋପକୁ ଚିହ୍ନା, ସେ ହେଉଛି ଇଂରାଜୀ। କିନ୍ତୁ ପ୍ରକୃତରେ ଇଂରାଜୀ ସାହିତ୍ୟିକ ମାନେ ନିଜକୁ ଅନ୍ୟାନ୍ୟ ୟୁରୋପୀୟ ସାହିତ୍ୟିକ ମାନଙ୍କ ସାଙ୍ଗରେ ବିଶେଷ ତୁଳନା କରନ୍ତି ନାହିଁ। ତେଣୁ ତୁଳନାତ୍ମକ ସାହିତ୍ୟର ଯୋଉ କଥା ଆମେ କହୁଛୁ ସେଟା ପ୍ରଥମେ ଜର୍ମାନରେ ଗଢି ଉଠିଥିଲା, ଫ୍ରାନ୍ସରେ ଗଢି ଉଠିଥିଲା, କିନ୍ତୁ ଇଂଲଣ୍ଡରେ ପ୍ରାୟତଃ ଗଢି ଉଠିନଥିଲା। ଯଦିଓ ଇଲିୟଟ୍ କହୁଛନ୍ତି ଯେ ସାହିତ୍ୟର ଆଲୋଚନା ପାଇଁ ଗୋଟେ ହେଉଛି କମ୍ପାରିଜନ ଏବଂ ଆଉ ଗୋଟେ ହେଉଛି ଆନାଲିସିସ୍, କିନ୍ତୁ ସେ କମ୍ପାରିଜନ କରିଛନ୍ତି ନିଜ ଦେଶର ସାହିତ୍ୟ ସାଙ୍ଗରେ, ଅନ୍ୟ ଦେଶକୁ କମ୍ ସେମାନେ ଯାଇଛନ୍ତି, ଯଦି ବା ଯାଇଛନ୍ତି ଖୁବ୍ ବେଶୀରେ ଗ୍ରୀକ୍ ସାହିତ୍ୟ ପାଖକୁ ଯାଇଛନ୍ତି। ତେଣୁ ଏଇ ଯୋଉ ଅସୁବିଧାଟି ରହିଛି, ଆମେ ଯେତେବେଳେ ୟୁରୋପ କଥା କହୁଛୁ ସେତେବେଳେ ଆମ ମୁଣ୍ଡ ଭିତରେ ପଶିଯାଉଛି କେବଳ ହ୍ୟାଲୋ ହ୍ୟାଲୋ ୟେସ୍ ସାର୍ କଣ୍ଟିନ୍ୟୁ କରନ୍ତୁ। ଶୁଭାଯାଉଛି ସାର୍, ଠିକ ଅଛି, ଧନ୍ୟବାଦ। ଶୁଭୁଛି ସାର୍, ଶୁଭୁଛି ଶୁଭୁଛି। ତେଣୁ ଆମେ ଯେତେବେଳେ ଏଠି ତୁଳନାତ୍ମକ ସାହିତ୍ୟ ତତ୍ତ୍ୱ କଥା କହୁଛୁ, ଆମେ ସବୁବେଳେ ଆମର ଭାରତରେ ତାର କୌଣସି ବିଶେଷ 20ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଏ କଥା ଚିନ୍ତା କରୁନଥିଲୁ, ଯଦିଓ ଆଲୋଚନା କ୍ଷେତ୍ରରେ ଆମେ ସବୁବେଳେ ୟୁରୋପକୁ ଆଣୁଥିଲୁ। ମଧୁସୂଦନ ରାଓ ଯେତେବେଳେ ରାମାୟଣ ପ୍ରବନ୍ଧ ଲେଖୁଛନ୍ତି ସେତେବେଳେ ସେ ରାମାୟଣ କଥା କହିଲା ବେଳେ ଇଲିଆଡ଼ ଓଡ଼ିଶୀ କଥା କହୁଛନ୍ତି, ତା ଭିତରେ ତୁଳନା ନାହିଁ ବୋଲି ଆମେ କହିପାରିବାନି। ତୁଳନା ଅଛି, କିନ୍ତୁ ସେ ତୁଳନା ହେଉଛି ନିଜକୁ ଆବିଷ୍କାର କରିବା ପାଇଁ। ଯଦି ଆମେ ତୁଳନାତ୍ମକ ସାହିତ୍ୟକୁ ଆମେ ଦେଖିବା, ଆର ଗୋଟେ ସାହିତ୍ୟ ଅଧ୍ୟୟନ ଭାବରେ, ସାହିତ୍ୟ ବିଦ୍ୟା ଭାବରେ ଏହାକୁ ଦେଖିବା,
ପ୍ରକୃତିରେ ପୃଥିବୀରେ ଯେଉଁ ସଂସ୍ଥାଟି ଅଛି ଯେ ସାହିତ୍ୟ ଗବେଷଣାର ପଦ୍ଧତିକୁ ଅନେକାଂଶରେ ନିୟନ୍ତ୍ରିତ କରେ ସେ ହେଉଛି ଲାଙ୍ଗୁଏଜ ମଡର୍ଣ୍ଣ ଲାଙ୍ଗୁଏଜ ଆସୋସିଏସନ ଅଫ୍ ଆମେରିକା। ଏବଂ ଏ ମଡର୍ଣ୍ଣ ଲାଙ୍ଗୁଏଜ ଆସୋସିଏସନ ତାର 1935 ମସିହା ପରେ ବାରମ୍ବାର ସେ ବହି ପ୍ରକାଶ କରୁଛି ଯେ କୋଉ କୋଉ ବିଷୟକୁ ଧରିକିରି ସାହିତ୍ୟର ଗବେଷଣା ହେବା ଉଚିତ। ପ୍ରଥମେ 4ଟି ବିଷୟ ଯାଇଥିଲା, ତାପରେ ଆମେ 5ଟି ବିଷୟ ନେଲୁ, ଟେକ୍ସଚୁଆଲ କ୍ରିଟିସିଜିମ, ଲିଙ୍ଗୁଇଷ୍ଟିକ୍ସ, ହିଷ୍ଟ୍ରି ଅଫ୍ ଲିଟରେଚର, ଲିଟରେରୀ କ୍ରିଟିସିଜିମ। କିନ୍ତୁ ଯାହାକୁ ଆମେ କମ୍ପାରେଟିଭ୍ ଲିଟରେଚର କହୁଛୁ, ସେ କମ୍ପାରେଟିଭ୍ ଲିଟରେଚର ସମ୍ପର୍କରେ କୌଣସି ବିଭାଗ ସେଇ ଯେଉଁ ମଡର୍ଣ୍ଣ ଲାଙ୍ଗୁଏଜ ଆସୋସିଏସନର ଯେଉଁ ପୁସ୍ତକ 2007 ପର୍ଯ୍ୟନ୍ତ ସେଥିରେ ସ୍ଥାନ ପାଇନଥିଲା। ତା କାରଣ ବି ରହିଛି, ତା କାରଣ ହେଉଛି ଯଦିଓ ସାହିତ୍ୟ ଆଲୋଚନାର ଗୋଟେ ବିଭାଗ ରୂପରେ ତାହା ଗତ 200 ବର୍ଷରୁ ଅଧିକ ସମୟ ହେଲା ରହିଆସିଛି, କିନ୍ତୁ ସେଥିନେଇ କୌଣସି ନିର୍ଦ୍ଦିଷ୍ଟତା ନଥିଲା। ସବୁବେଳେ ଇଏ ଗୋଟେ ସଂଜ୍ଞାଗତ ଯୋଉ ସଙ୍କଟର ସମ୍ମୁଖୀନ ହୋଇଛି, ଏହାର ପଦ୍ଧତି କ'ଣ, ଏହାର ସ୍ୱରୂପ କ'ଣ, ଇଏ କାହାକୁ ନେଇକରି ଆଲୋଚନା କରାଯିବ। ଏବଂ ଯୋଉମାନେ ତୁଳନାତ୍ମକ ଅଧ୍ୟୟନ ପାଖକୁ ଆସିଛନ୍ତି ସମସ୍ତେ ନୂଆ ନୂଆ ପ୍ରକାରର କଥା କହିଛନ୍ତି। ତେଣୁ ଏ ତୁଳନାତ୍ମକ ଅଧ୍ୟୟନର ଆମେ ଯଦି ଦେଖିବା, ମୋଟାମୋଟି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଆମେ 3ଟି ସ୍ତର ପାଇପାରିବା। ପ୍ରଥମ ସ୍ତର ହେଉଛି ପ୍ରାକ୍ ସ୍ତର, ଯୋଉଟା ଆମେ 19ଶ ଶତାବ୍ଦୀର ପ୍ରଥମ ଦଶକରୁ ଆମେ ଦେଖିବା, ଯୋଉଟା ଫ୍ରାନ୍ସରେ ହେଇଥିଲା, ତାପରେ ଜର୍ମାନୀରେ ହେଇଥିଲା, ଏବଂ ଗେଟେ ସେହି ପ୍ରସଙ୍ଗରେ ବିଶ୍ୱ ସାହିତ୍ୟ କଥା କହିଥିଲେ। ଏବଂ ସେଗୁଡ଼ିକ ଥିଲା ଖାଲି ଗୋଟିଏ ଗୋଟିଏ କ'ଣ ଉକ୍ତି ବୋଲି କହିପାରିବେ, ଏବଂ ଗୋଟେ ଗୋଟେ କହିଛନ୍ତି ହଁ ଏମିତି କଲେ ହବ, ସାହିତ୍ୟଟାକୁ ଖାଲି ନିଜ ଦେଶ ଭିତରେ ପଢ଼ିଲେ ହବନି, ଆମକୁ ଅନ୍ୟ ଦେଶରେ କ'ଣ ଘଟୁଛି ଆମକୁ ଜାଣିବାକୁ ପଡ଼ିବ। ଏବଂ ଜର୍ମାନୀରେ କଥା ଘଟିବାର ବେଶୀ କାରଣ ହେଉଛି ଯେତେବେଳେ ପୂର୍ବ ଦେଶ, ବିଶେଷ କରି ଭାରତ, ଚୀନ, ଏଇ ଦେଶଗୁଡ଼ିକ ସମ୍ପର୍କରେ ସେମାନେ ଆସିଲେ, ସେତେବେଳେ ତାଙ୍କର ଏବଂ ଏ ବିଶେଷ ଶକୁନ୍ତଳାର ଅନୁବାଦ ହେଲା ଆମେ ଦେଖିଲୁ, ତା ଉପରେ ଗେଟେ ବହୁତ ଉଚ୍ଛ୍ୱସିତ ମନ୍ତବ୍ୟ ଦେଇଛନ୍ତି। ସେ ଦେଖୁଛନ୍ତି ଯେ ଆମେ କହିଲୁ ଶକୁନ୍ତଳା ଭଳି ନାଟକ ୟୁରୋପରେ ଅଛି କି ନାହିଁ ସନ୍ଦେହ, ଏବଂ ତାକୁ ସେ କହିଲେ ଯେ ହଁ ଏ ଗୋଟେ ନୂଆ ପ୍ରକାର ଲେଖା। ଏବଂ ସେତେବେଳେ ଜର୍ମାନ ମାନେ ନିଜର ଯୋଉ ଏନ୍ଲାଇଟ୍ମେଣ୍ଟ ବୋଲି ଯୋଉଟା କୁହାଯାଉଛି, ସେ ଏନ୍ଲାଇଟ୍ମେଣ୍ଟ ଭିତରକୁ ସେମାନେ ଯାଉଥିଲେ। ଫ୍ରାନ୍ସ ମାନେ ସେଇ ସମୟରେ ଏ ଫରାସୀ ମାନେ ତାଙ୍କର ନିଜର ଅସ୍ତିତ୍ୱ କରୁଥିଲେ, ଏବଂ ତାଙ୍କୁ ନିଜକୁ ବଡ଼ କରିବା ପାଇଁ ଅନ୍ୟ ସାହିତ୍ୟ ସାଙ୍ଗରେ ସେମାନେ ନିଜକୁ ତୁଳନା କରୁଥିଲେ। ତେଣୁ ଇଂଲଣ୍ଡରେ ସେ ପ୍ରକାରର ସୂଚନା ନଥିଲା। 1848ରେ ମ୍ୟାଥ୍ୟୁ ଆର୍ନଲ୍ଡ ତାଙ୍କର ଭଉଣୀ ପାଖକୁ ମେ ମାସରେ ଗୋଟେ ଚିଠି ଲେଖିଥିଲେ, ଚିଠିରେ ଏଇ ତୁଳନାତ୍ମକ ସାହିତ୍ୟ କଥାଟି ଆମେ ଆଜି ଯୋଉ ଅର୍ଥରେ ବୁଝୁଛୁ ସେଇ ଅର୍ଥରେ କିଛି ପରିମାଣରେ କରିଥିଲେ। ସେ କହିଥିଲେ ଆମ ସାହିତ୍ୟକୁ ବୁଝିବା ପାଇଁ ହେଲେ ଅନ୍ୟ ସାହିତ୍ୟରେ କ'ଣ ଘଟୁଛି ବା ସମାନ୍ତର ଭାବରେ କ'ଣ କରାଯାଇଛି ତାକୁ ଯଦି ଜାଣିବା, ତାହେଲେ ସାହିତ୍ୟ ସମ୍ପର୍କିତ ଆମର ଯୋଉ ଧାରଣା ଗୁଡ଼ିକ ଅଧିକ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ଯେତେ ବିଚାର ଆଲୋଚନା ହେଇଛି ତାର ମୁଁ ତାଲିକା ଦେବାକୁ ଚାହୁଁନି, ବିଭିନ୍ନ ପ୍ରାବନ୍ଧିକ ଓଡ଼ିଆରେ ସେ ତାଲିକା ସବୁ ଦେଇଛନ୍ତି। 1886 ମସିହା ପର୍ଯ୍ୟନ୍ତ ଆମେ ତୁଳନାତ୍ମକ ସାହିତ୍ୟ ସମାଲୋଚନା ବା ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ବହି ଆମେ ଦେଖିବାକୁ ପାଇନଥିଲୁ। 1886 ମସିହାରେ ଅକ୍ଲ୍ୟାଣ୍ଡର ବିଶ୍ୱବିଦ୍ୟାଳୟର ପ୍ରଫେସର, ଯିଏ ଜଣେ ପୂର୍ବରୁ ବାରିଷ୍ଟର ଥିଲେ, ତାଙ୍କ ନାଁ ହେଉଛି ହଚିନସନ୍ ମ୍ୟାକ୍ଲେ ପସ୍ମେଥ୍, ସେ ଗୋଟେ ବହି ଲେଖିଲେ, ବିରାଟ ବହି, ସେ ସମୟ ପାଇଁ ବେଶ ବଡ଼ ବହି ଏଠି। ସେ ବହିଟା ନାଁ ହେଉଛି କମ୍ପାରେଟିଭ୍ ଲିଟରେଚର। ସେ ବହିଟି ଯଦି ଆପଣମାନେ ଦେଖିବାକୁ କେହି ଚାହାନ୍ତି, ମୁଁ ଏଠି ଦେଖାଉଛି, ଆପଣମାନେ ଦେଖିପାରିବେ ଏ ବହିଟି। ଏବଂ ଏ ବହିରେ ସେ ସାର୍ ବହିଟାକୁ ଆଉ ଟିକେ ଉପରକୁ ଉଠେଇବେ, ହଁ ଦେଖାଗଲା କି? ହଁ ହଁ ଦେଖାଗଲା, ଥ୍ୟାଙ୍କ ୟୁ, ଦେଖାଗଲା। ଏବଂ ଏଇ ଯୋଉ କମ୍ପାରେଟିଭ୍ ଲିଟରେଚର ଏଇ ଯୋଉ ବହିରେ, ସେ ସେଇ କମ୍ପାରେଟିଭ୍ ଲିଟରେଚର ଡିପାର୍ଟମେଣ୍ଟର ସେ ପ୍ରଫେସର ଥିଲେ,
ନୂଆ ହେଇକିରି ସେ ଡିପାର୍ଟମେଣ୍ଟ ଗଢ଼ାହେଲା, ତା ନାଁ ଯଦିଓ ଆଗରୁ ଏକ ଭିନ୍ନ ଡିପାର୍ଟମେଣ୍ଟ ଥିଲା, ତାକୁ ସେ ନା କହିଲେ ଯେ ସାହିତ୍ୟ ଆଲୋଚନା କମ୍ପାରେଟିଭ୍ ଲିଟରେଚର କମ୍ପାରେଟିଭ୍ ବେସିସ୍ରେ ନ କଲେ ତାର କୌଣସି ମୂଲ୍ୟ ରହିବ ନାହିଁ। ମୁଁ ସେ ବହିରେ ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ତାହେଲେ ଆପଣମାନେ ସ୍ପଷ୍ଟ ହୋଇପାରିବେ। ବହିଟି ଚାରୋଟି ପାଞ୍ଚଟି ଭାଗରେ ବିଭକ୍ତ। ପ୍ରଥମ ଭାଗଟି ହେଉଛି ଉପକ୍ରମଣିକ ବା ଇଣ୍ଟ୍ରୋଡକ୍ସନ, ହେଉଛି ତା ଦେହରେ ରହିଛି ଚାରୋଟି ଅଧ୍ୟାୟ। ପ୍ରଥମ ହେଉଛି ଭାଷିଜ ଲିଟରେଚର, ସେକେଣ୍ଡ ହେଉଛି ରିଲେଟିଭିଟି ଅଫ୍ ଲିଟରେଚର, ତୃତୀୟରେ ହେଉଛି ପ୍ରିନ୍ସିପଲ ଅଫ୍ ଲିଟରେରି ଗ୍ରୋଥ, ଚତୁର୍ଥରେ ହେଉଛି କମ୍ପାରେଟିଭ୍ ମେଥଡ୍ ଆଣ୍ଡ ଲିଟରେଚର। ଦ୍ୱିତୀୟ ଭାଗଟି ହେଉଛି କ୍ଲାନ୍ ଲିଟରେଚର ବା ବଂଶ ବୋଲି ଆମେ ଯାହା କହୁଛୁ। ତୃତୀୟରେ ହେଉଛି ସିଟି ଅଫ୍ କମନୱେଲ୍ଥ, ତା ଅର୍ଥ କିଛି ମାନେ ଯେମିତି ଆମେ ଭାବୁଛୁ ଓଡ଼ିଆ ସାହିତ୍ୟ ବଙ୍ଗଳା ସାହିତ୍ୟ, ଇଏ ହେଉଛି ଗୋଟେ ଗୋଟିଏ ଗୋଟେ କ୍ଲାନ୍ ଲିଟରେଚର, କିନ୍ତୁ ଏହାକୁ ମିଶେଇକିରି ହେଉଛି ଗୋଟେ ନିର୍ଦ୍ଦିଷ୍ଟ କମନୱେଲ୍ଥ ଭଳିଆ ଗୋଟେ ହେଉଛି ଯେଉଁଟାକୁ ଆମେ କହିପାରିବୁ ଭାରତୀୟ ସାହିତ୍ୟ। ତାପରେ ସେଠୁ ଆସୁଛନ୍ତି ସେ ୱାର୍ଲଡ ଲିଟରେଚରରେ, ଏବଂ ସେଥିରେ ସେ ଗୋଟିଏ ଅଧ୍ୟାୟ ମଧ୍ୟ ଭାରତ ଉପରେ ଦେଇଛନ୍ତି, ଏବଂ ଶେଷ ବହିଟି ହେଉଛି ବା ଶେଷ ଭାଗଟି ହେଉଛି ନ୍ୟାସନାଲ ଲିଟରେଚର। ତେଣୁ ଆମେ ଦେଖିଲୁ ଯେ ସାହିତ୍ୟ ସମ୍ପର୍କିତ ଗୋଟେ ଗବେଷଣା ସମ୍ପର୍କିତ ବା ସାହିତ୍ୟ ଅଧ୍ୟୟନ ସମ୍ପର୍କିତ ଗୋଟିଏ ବହି ଯେଉଁ ପଶ୍ନାଥ ଲେଖୁଛନ୍ତି, ସେଥିରେ ସେ ଦୁଇଟି କଥା କହୁଛନ୍ତି, ଯେ ଗୋଟେ ହେଉଛି ସାହିତ୍ୟକୁ ଆମେ ସ୍ଥାନୀୟତାରୁ ଆରମ୍ଭ କରି ବିଶ୍ୱସ୍ତର ପର୍ଯ୍ୟନ୍ତ ଅଧ୍ୟୟନ କରିପାରିବା। ଦ୍ୱିତୀୟ କଥା ସେ କହୁଛନ୍ତି, ସାହିତ୍ୟକୁ ଆମେ କେବଳ ନିଜ ଦେଶ ନୁହେଁ ଅନ୍ୟ ଦେଶ ସାଙ୍ଗରେ ସଂଯୁକ୍ତ କରି ଅନ୍ୟ ଦେଶର ସାହିତ୍ୟ ସାଙ୍ଗରେ ତୁଳନା କରି ଆମେ ସାହିତ୍ୟର ଆଲୋଚନା କରିପାରିବା। ଏବଂ ଯେତେବେଳେ କଥା କହୁଛନ୍ତି, ତା ପୂର୍ବରୁ ମୁଁ କହୁଥିଲି ଜର୍ମାନୀରେ ଏବଂ ଫ୍ରାନ୍ସରେ ତୁଳନାତ୍ମକ ସାହିତ୍ୟ, ଗୋଟେ ଜାଗାରେ ତୁଳନାତ୍ମକ ସାହିତ୍ୟ ଆଉ ଗୋଟେ ଜାଗାରେ ବିଶ୍ୱ ସାହିତ୍ୟ, ଆକୁ ନେଇକିରି ଆଲୋଚନା ଗଢ଼ି ଉଠିଥିଲା। କିନ୍ତୁ ସେସବୁ ଆଲୋଚନା ଥିଲା ଅନେକାଂଶରେ ଖଣ୍ଡିତ, ଖୁବ୍ ବେଶୀରେ ତାର ଗୋଟେ ଗୋଟେ ପ୍ରବନ୍ଧ ବୋଲି ତାକୁ କୁହାଯାଇପାରିବ, ଅଧିକ କିଛି କୁହାଯାଇପାରିବ। ତେଣୁ ବିଂଶ ଶତାବ୍ଦୀରେ ଆମେ ଏଇ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପ୍ରଭୂତ ବିକାଶ ଦେଖିବାକୁ ପାଇବୁ। ବିଶ୍ୱବିଦ୍ୟାଳୟ ସ୍ତରରେ ଯେତେବେଳେ ଆଗରୁ ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଆମେ ଯେଉଁ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ପଢା ହଉଥିଲା, ସାହିତ୍ୟ ବୋଲି କୌଣସି ବିଷୟ ନଥିଲା, ତାହା ଥିଲା ଫିଲୋଲୋଜିର ଅନ୍ତର୍ଭୁକ୍ତ। ଫିଲୋଲୋଜିର ସେତେବେଳେ ଦୁଇଟି ବିଷୟ ପ୍ରଥମେ ପଢା ହଉଥିଲା, ଗୋଟିଏ ହେଉଛି ଫିଲୋଲୋଜି, ଗୋଟିଏ ହେଉଛି ଫିଲୋସଫି। ଏଇ ଫିଲୋଲୋଜି ଠାରୁ ଭିନ୍ନ ହୋଇ ପ୍ରଥମେ ସାହିତ୍ୟ ବିଷୟ ଆଗ ଆମେରିକାରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଢା ହେଲା ଇଂଲିଶ ଲିଟରେଚର। ତାପରେ ଆମେ ଦେଖିଲୁ ବହୁତ ଡେରିରେ ଅକ୍ସଫୋର୍ଡ ଆଉ କେମ୍ବ୍ରିଜରେ ଖୋଲିଲେ। ତେଣୁ ଯେତେବେଳେ ସାହିତ୍ୟ ସମ୍ପର୍କିତ ଅଧ୍ୟୟନ ପାଇଁ କୌଣସି ବିଭାଗ ନାହିଁ, ସେତେବେଳେ ତୁଳନାତ୍ମକ ସାହିତ୍ୟ ସମ୍ପର୍କିତ କୌଣସି ବିଭାଗ ଖୋଜିବା ଆମ ପାଇଁ ଗୋଟେ ବାତୁଳତା। ତେଣୁ ତୁଳନାତ୍ମକ ସାହିତ୍ୟର ଯେଉଁ ଆଲୋଚନା ହେଉଥିଲା, ସେ ହେଉଛି ଖଣ୍ଡିତ ହେବା ପାଇଁ ବାଧ୍ୟ ଥିଲା। କୌଣସି ସେଥିରେ କେମିତି କରାଯିବ ସେଥିପାଇଁ କୌଣସି ବିଧି ବା ତାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ଗଢ଼ି ଉଠିନଥିଲା। ବିଂଶ ଶତାବ୍ଦୀ ବେଳକୁ ଆମେ ତୁଳନାତ୍ମକ ସାହିତ୍ୟର ଯେଉଁ ଦେଖିଲୁ, ତିନୋଟି ଦିଗ ଦେଖିଲୁ, ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି। ଗୋଟିଏ ହେଉଛି ଜର୍ମାନ ଦିଗ, ଯେଉଁମାନେ ବିଶ୍ୱ ସାହିତ୍ୟ କଥା କହୁଥିଲେ। ଦ୍ୱିତୀୟରେ କହୁଥିଲେ ଯେ ବିଶ୍ୱକୁ ନ ଚିହ୍ନିଲେ ନିଜକୁ ଚିହ୍ନି ହବ ନାହିଁ। ଏଇ ଯୋଉ ଦ୍ୱିତୀୟ ଯୋଉ ଇଏ ଥିଲା ଫ୍ରାନ୍ସର, ସେ ହେଉଛି ଆମକୁ ବଡ କରିବାକୁ ହେଲେ ଆମକୁ ଚିହ୍ନିବାକୁ ପଡ଼ିବ। ତୃତୀୟ ଯୋଉ ଦିଗଟି ହେଉଛି, ସେ ହେଉଛି ଆମ ଭଳି ଉପନିବେଶ ଗୁଡ଼ିକରେ ସାହିତ୍ୟ ଅଧ୍ୟୟନର ଧାରା। ଆମର ଏଇ ଯୋଉ ଉପନିବେଶ ଭାରତ ଭଳି ଯୋଉଗୁଡ଼ିକ ଉପନିବେଶ ଥିଲା, ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଂଲଣ୍ଡରେ ଇଂରାଜୀ ସାହିତ୍ୟ ପଢା ହେବା ପୂର୍ବରୁ ଭାରତରେ ଇଂରାଜୀ ସାହିତ୍ୟ ପଢା ହେବା ଆରମ୍ଭ କରିଥିଲା। ତେଣୁ ଆମ ପାଖରେ ଗୋଟିଏ ମାନଦଣ୍ଡ ଠିଆ କରି ଦିଆହେଲା ଯେ ସେ ହେଉଛି ସାହିତ୍ୟ କହିଲେ, ଭଲ ସାହିତ୍ୟ କହିଲେ ବୁଝାଯାଏ ୟୁରୋପର ସାହିତ୍ୟ। ତେଣୁ ଏଇ କଥାକୁ ଏଇ ଯୋଉ ଗୋଟେ ପ୍ରକାର ଆସିଲା ତାଙ୍କର ଯୋଉ କଲୋନିଆଲିଜିମ ସାଙ୍ଗରେ, ଉପନିବେଶବାଦ ସାଙ୍ଗରେ, ଯୋଉ ସାହିତ୍ୟିକ ଉପନିବେଶବାଦ ବା ତାତ୍ତ୍ୱିକ ଉପନିବେଶବାଦର ଆମେ ଶରଦ ହେଲୁ,
ଆମର ଯୋଉମାନେ ସେତେବେଳେ ସାଇଣ୍ଟିଷ୍ଟ ଆଲୋଚନା କଲେ ସେମାନେ ସବୁବେଳେ ବଙ୍କିମଚନ୍ଦ୍ର ଇଏ ନା ସ୍କଟ୍ ଅଫ୍ ୱାଲ୍ଟର୍ ସ୍କଟ୍ ହଉଛନ୍ତି ବଙ୍ଗଳା ମେଘନାଥ ବର୍ତ୍ତମାନ ଲେଖକ ମାଇକେଲ ମଧୁସୂଦନ ଦତ୍ତ ସିଏ କଣ ନା ସିଏ ହଉଛନ୍ତି ପେଟ୍ରା ନହେଲେ ମିଲଟନ ତାଙ୍କ ସାଙ୍ଗରେ ଆମେ ତୁଳନା କରୁ ଏଇ ଯୋଉ ତୁଳନା ଭିତରେ ଦୁଇଟି ଜିନିଷ ଥିଲା ଗୋଟିଏ ହଉଛି ଆମର ମଧ୍ୟ ଆମ ଲେଖକମାନେ ମଧ୍ୟ ତାଙ୍କ ଭଳି ଲେଖିପାରନ୍ତି ଆମର ଏଇ ଗୌରବ ଅଛି ଦ୍ୱିତୀୟ ହଉଛି ଆମ ଲେଖକମାନେ ବହୁ ପାଠୀ ସେମାନେ ପୂର୍ବ ପଶ୍ଚିମ ସାଙ୍ଗରେ ମିଶୁଛନ୍ତି ଏବଂ ତା ସାଙ୍ଗରେ ଖାଲି ୟୁରୋପ ସାଙ୍ଗରେ ଆମେ ମିଶେଇଲୁ ନିଜକୁ ଆମକୁ ଆବିଷ୍କାର କଲୁ ସଂସ୍କୃତ ପାଇଁ ମୁଁ ଏଇଠି ଗୋଟିଏ ଉଦାହରଣ ଦେବି ଯେ ଆମେ ଯେତିକି କାଳିଦାସଙ୍କୁ ପଢ଼ିଛୁ ବା କାଳିଦାସଙ୍କୁ ଯେତିକି ଚର୍ଚ୍ଚା କରିଛୁ ମଧ୍ୟଯୁଗରେ କାଳିଦାସଙ୍କ ସମ୍ପର୍କରେ ସେମିତି କୌଣସି ଚର୍ଚ୍ଚା ନଥିଲା ଉପେନ୍ଦ୍ର ଭଞ୍ଜ ଦୀନକୃଷ୍ଣ ଏମାନେ ସିଧାସଳଖ କାଳିଦାସଙ୍କ ସମ୍ପର୍କରେ କୌଣସି ଅନୁବାଦ ମଧ୍ୟଯୁଗରେ କାଳିଦାସଙ୍କ ରଚନାର କୌଣସି ଅନୁବାଦ ହେଇନାହିଁ ଆଧୁନିକ ଯୁଗରେ ଆମେ କାଳିଦାସଙ୍କ ରଚନାର ଅନୁବାଦ କରୁ ତାର କାରଣ ହଉଛି ଆମେ କହିଲୁ ଆମ ଭାଷା ସଂସ୍କୃତର ନିକଟବର୍ତ୍ତୀ ତେଣୁ ସଂସ୍କୃତର ଐତିହ୍ୟ ଆମ ସାହିତ୍ୟ ଅନୁସରଣ କରିଛି ବଙ୍ଗଳାରେ ଯେମିତି ଲେଖିଲେ ବାଲ୍ମୀକି କାଳିଦାସ ରବୀନ୍ଦ୍ରନାଥ ମାନେ ଆମେ ଯେମିତି ସଂସ୍କୃତ ସାଙ୍ଗରେ ଯୋଡ଼ି ହେଲେ ଆମେ ଉନ୍ନତ ହବୁ ୟୁରୋପ ସାଙ୍ଗରେ ଯୋଡ଼ି ହେଲେ ଆମେ ଉନ୍ନତ ହବୁ ତେଣୁ ତୁଳନାତ୍ମକ ସାହିତ୍ୟର ଗୋଟେ ଭିତରେ ଗୋଟେ ଆକାଂକ୍ଷା ରହିଲା ଯେ ସଂସ୍କୃତ ସାଙ୍ଗରେ ଭାରତୀୟ ସାହିତ୍ୟ ମାନେ ନିଜ ପ୍ରାଦେଶିକ ସାହିତ୍ୟର ତୁଳନା କରିବା ଏଇଟା କେବଳ ବଙ୍ଗଳାରେ ଘଟିନି ଓଡ଼ିଶାରେ ବି ଘଟିଛି ହିନ୍ଦୀ ଭାଷାଭାଷୀ ପ୍ରଦେଶରେ ଘଟିଛି ମହାରାଷ୍ଟ୍ରରେ ଘଟିଛି ସବୁଆଡ଼େ ଘଟିଛି ତେଣୁ ଏଇ ଯୋଉ ଘଟଣା ଘଟିଲା ତେଣୁ ଆମକୁ ଯୋଉ କହିଲି ତୁଳନାତ୍ମକ ସାହିତ୍ୟର ତିନୋଟି ଦିଗ ରହିଲା ଗୋଟେ ହେଉଛି ଆମ ଭଳି ଉପନିବେଶରେ ଉପନିବେଶର ଅଧୀନରେ ଯୋଉ ଦେଶ ଗୁଡ଼ିକ ଅଛି ସେଠି ଗୋଟିଏ ପ୍ରକାର ଘଟିଲା ଦ୍ୱିତୀୟରେ ଜର୍ମାନରେ ଗୋଟେ ପ୍ରକାର ଘଟିଲା ତୃତୀୟରେ ଇଂଲଣ୍ଡରେ ଗୋଟେ ଏ ସରି ଫ୍ରାନ୍ସରେ ଗୋଟେ ପ୍ରକାର ଘଟିଲା ବିଶେଷ କରିକି ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ବହୁ ଗବେଷକ ୟୁରୋପ ଛାଡ଼ିକିରି ଗଲେ କୋଉଠିକି ଆମେରିକା କାହିଁକି ନା ଜର୍ମାନରେ ଯୋଉ ପ୍ରକାର ସବୁ ଅତ୍ୟାଚାର ହେଲା ୟୁରୋପରେ ଯୋଉ ପ୍ରକାର ରାଜନୈତିକ ଦ୍ୱନ୍ଦ୍ୱ ଦେଖାଗଲା ଚେକୋସ୍ଲୋଭାକିଆକୁ ଜର୍ମାନ ଅଧିକାର କରିବାକୁ ବସିଲା ତେଣୁ ବହୁତ ବଡ଼ ବଡ଼ କଲା କିଏ ତୁର୍କୀ ପଳେଇଲେ ତାପରେ ଆମେରିକା ପଳେଇଲେ ଆଉ କେହି କେହି ସିଧାସଳଖ ଆମେରିକା ପଳେଇଲେ ଏଇ ଯୋଉ ଘଟଣା ଘଟିଲା ଏ ଘଟଣା ଘଟିବା ଫଳରେ ଏଠୁ ଯୋଉମାନେ ଗଲେ ଆମେରିକାକୁ ସେମାନେ ସେଠି ତୁଳନାତ୍ମକ ସାହିତ୍ୟର ବିଭାଗକୁ ଖୋଲି ବସିଲେ ଆଗରୁ 1920 ପାଖାପାଖି କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଇଂଲିଶ ଆଣ୍ଡ କମ୍ପାରେଟିଭ୍ ଲିଟରେଚର ଡିପାର୍ଟମେଣ୍ଟ କଥା କୁହା ହଉଥିଲା ସେତେବେଳେ ସେ ବିଭାଗର ଯେ ମୁଖ୍ୟ ଥିଲେ ଲେନ୍ କୁପର ସେ କହିଲେ ଇଟ୍ ଇଜ୍ ବୋଗସ୍ ଥିଙ୍ଗ୍ ଦେର୍ ଇଜ୍ ନଥିଂ କଲ୍ କମ୍ପାରେଟିଭ୍ ଲିଟରେଚର ମ୍ୟାକ୍ସିମମ୍ ଇଟ୍ କ୍ୟାନ୍ ବି ଷ୍ଟଡି କମ୍ପାରେଟିଭ୍ ଷ୍ଟଡି ଅଫ୍ ଲିଟରେଚର କିନ୍ତୁ ସେଇ ଆମେରିକାରେ ଯେତେବେଳେ ପ୍ରାଇଜର ଯାଇ ପହଞ୍ଚିଲେ ଯେତେବେଳେ ୱେୟାରବେଟ ଯାଇ ପହଞ୍ଚିଲେ କି ରେନେୱାଲେ ଯାଇ ପହଞ୍ଚିଲେ ସେମାନେ କିଏ କଲମ୍ବିଆରେ କିଏ ଏଲ୍ଏରେ ଏମାନେ ସବୁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଅଧ୍ୟାପକ ଭାବରେ ଯୋଗ ଦେଲେ ସେମାନେ ତୁଳନାତ୍ମକ ସାହିତ୍ୟକୁ ନେଇକରି ନୂଆ ଉତ୍ସାହ ଦେଖେଇଲେ ମୁଁ ଏଠି ସ୍ପଷ୍ଟ କରିଦିଏ ତୁଳନାତ୍ମକ ସାହିତ୍ୟ ବିଭାଗ ଆଦୌ ନଥିଲା ଏ କଥା ନୁହେଁ କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୋଉ ପ୍ରକାର ଆମେ ଦେଖିଲୁ ବହୁ ବିଭାଗ ସବୁଆଡେ ତୁଳନାତ୍ମକ ସାହିତ୍ୟର ଆଲୋଚନା ଆମେରିକାରେ ଘଟୁଛି ସେ କଥା ଘଟୁନଥିଲା ଏବଂ ଯୋଉ ସମୟରେ ଏମାନେ ତୁଳନାତ୍ମକ ସାହିତ୍ୟ ବିଭାଗ ଖୋଲିଲେ ବା ତୁଳନାତ୍ମକ ଆଲୋଚନା କଲେ ସେତେବେଳେ ଆହୁରି ଦୁଇଟା ଜିନିଷ ଘଟୁଥିଲା ଗୋଟିଏ ହଉଛି ସାହିତ୍ୟ ଚର୍ଚ୍ଚାରେ ତତ୍ତ୍ୱର ପ୍ରଭାବ ଦ୍ୱିତୀୟ କଥା ହଉଛି ସାହିତ୍ୟ ଚର୍ଚ୍ଚା ବିଶେଷ କରି ଗୋଟିଏ ଟେକ୍ସଟକୁ ଧରିକିରି ତାର ଟେକ୍ନିକ୍ ବିଶ୍ଲେଷଣ କରିକିରି ଯୋଉଟା ଟେକ୍ସଚୁଆଲ ମାନେ ଯୋଉଟା କୁହାଯାଉଛି ନ୍ୟୁ କ୍ରିଟିସିଜିମ୍ ସେଇ ଧାରା ମଧ୍ୟ ସେଠି ଦେଖାଯାଇଥିଲା ମୁଁ ଏଇଠି ସ୍ପଷ୍ଟ କରିଦିଏ ନ୍ୟୁ କ୍ରିଟିସିଜିମ୍ ଯୋଉ ଧାରା ଆମେ ଦେଖିଲେ ଆମେରିକାରେ 1940 ପାଖାପାଖି ତା ପୂର୍ବରୁ ପ୍ରେଗର ଯୋଉ ସ୍କୁଲ ଥିଲା ସେମାନେ ସାହିତ୍ୟ ସମ୍ପର୍କରେ ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ କରୁଥିଲେ ଯୋଉଠି ଟେକ୍ସଟ ଥିଲା ମୁଖ୍ୟ
ଏବଂ ରେନେ ୱାଲେକ୍ ସେଇଠି ଥିଲେ, ରେନେ ୱାଲେକ୍, ଜ୍ୟାକବସନ୍ ଏମାନେ ସବୁ ଥିଲେ, ସେମାନେ ଆମେରିକା ସବୁ ପଳେଇଲେ। ତେଣୁ ସେଠି ଯାଇକରି ଏଇ ସାହିତ୍ୟ ଚର୍ଚ୍ଚାକୁ ଗୋଟେ ବୈଜ୍ଞାନିକ ସ୍ତରକୁ ଉନ୍ନୀତ କରିବା ପାଇଁ ଚେଷ୍ଟା ଚାଲିଲା ଏବଂ ସାହିତ୍ୟ କୃତିର ଯୋଉ ଘନିଷ୍ଠ ବିଶ୍ଲେଷଣ ବା ଘନିଷ୍ଠ ପାଠ ବା କ୍ଲୋଜ୍ ରିଡିଂ ବୋଲି ଯାହା କୁହାଯାଏ, ସେ କ୍ଲୋଜ୍ ରିଡିଂ ଭିତର ଦେଇକରି ସେମାନେ ତାକୁ ତାର ବୈଶିଷ୍ଟ୍ୟ ପ୍ରତିପାଦନ କରିବାକୁ ଚାହିଁବେ। ଯଦିଓ କ୍ଲୋଜ୍ ରିଡିଂର ଗୋଟେ ବଡ କଥା ହେଉଛି ଯେ ସେ ନିଜ ଟେକ୍ସଟ ଭିତରେ ସୀମାବଦ୍ଧ ହୋଇ ରହିବ, ସେ କିନ୍ତୁ କହିଲେ ଗୋଟିଏ ଟେକ୍ସଟ ତାକୁ କେବେ ହେଲେ ନିଜ ଭିତରେ ତାକୁ ସୀମାବଦ୍ଧ କରାଯାଇ ପାରିବ ନାହିଁ। ତାର ଗୋଟେ ପ୍ରି ଟେକ୍ସଟ ରହିଛି, ତାର ଗୋଟେ ପାରାଲେଲ ଟେକ୍ସଟ ରହିଛି। ଏଇ ପ୍ରି ଟେକ୍ସଟ ଆଉ ପାରାଲେଲ ଟେକ୍ସଟ ସାଙ୍ଗରେ ଯଦି ଆମେ ସାହିତ୍ୟ ସମାଲୋଚନାକୁ ନ ଯୋଡ଼ିବା, ତାହେଲେ କୌଣସି ସାହିତ୍ୟ କୃତିର ଯୋଉ ଅବବୋଧ ବଡ ଦୁର୍ବଳ ହୋଇଯିବ। ଏବଂ ଯେତେବେଳେ ଏଇ କଥା କୁହାଯାଉଛି ସାହିତ୍ୟ ଚର୍ଚ୍ଚା ନେଇକରି, ବିଶେଷ କରି ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚା ନେଇକରି, ସେତେବେଳେ ପୁଣି ଆମେ ଆସୁଛୁ ତତ୍ତ୍ୱ ଭିତରକୁ ଏବଂ ସାହିତ୍ୟକୁ ବିଭିନ୍ନ ତତ୍ତ୍ୱ ସାଙ୍ଗରେ ଯୋଡ଼ୁଛୁ। ଏବଂ ଏ କୌଣସି ତତ୍ତ୍ୱ ବିଷୟ ନିରପେକ୍ଷ ନୁହେଁ, ସାହିତ୍ୟ ଭିତରେ ସୀମାବଦ୍ଧ ନୁହେଁ, ରାଜନୀତି ସାଙ୍ଗରେ, ବିଭିନ୍ନ ବିଷୟ ସାଙ୍ଗରେ, ବିଭିନ୍ନ ବିଦ୍ୟା ସାଙ୍ଗରେ ଏ ତତ୍ତ୍ୱ ଗୁଡିକ ଘନିଷ୍ଠ ଭାବରେ ଜଡ଼ିତ। ସେ ମାର୍କ୍ସିଷ୍ଟ ମାନେ ହୁଅନ୍ତୁ ବା ସେ ଆନ୍ଥ୍ରୋପୋଲୋଜିଷ୍ଟ ମାନେ ହୁଅନ୍ତୁ, ଯେଉଁମାନେ ସାହିତ୍ୟ ଚର୍ଚ୍ଚା ଭିତରକୁ ଆସିଛନ୍ତି, ସେମାନେ ସେହିସବୁ ବିଦ୍ୟାର ଜିନିଷକୁ ସାହିତ୍ୟ ଚର୍ଚ୍ଚା ଭିତରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ ତେଣୁ ସାହିତ୍ୟ ହେଇଯାଇଛି ଗୋଟେ ଫିଲ୍ଡ ଅଫ୍ ଡିସ୍କୋର୍ସ ବା ବ୍ୟାଖ୍ୟାନର ଗୋଟେ କ୍ଷେତ୍ର, ଯୋଉ କ୍ଷେତ୍ରକୁ ଆମେ କେତେବେଳେ ସାହିତ୍ୟ ସାଙ୍ଗରେ ତୁଳନା କରୁଛୁ, ଅନ୍ୟ ଦେଶର ସାହିତ୍ୟ ସାଙ୍ଗରେ ତୁଳନା କରୁଛୁ, ବିଭିନ୍ନ କୃତି ସାଙ୍ଗରେ ତୁଳନା, ଗୋଟେ ଯୁଗକୁ ଆଉ ଗୋଟେ ଯୁଗ ସାଙ୍ଗରେ ତୁଳନା କରୁଛୁ, ଏଇ ଯୋଉ ତୁଳନାର କ୍ଷେତ୍ର ବିସ୍ତୃତ ହେଇଯାଇଛି, ତା ଫଳରେ ଏଇ ଯୋଉ କମ୍ପାରେଟିଭ୍ ଲିଟରେଚର୍ ଯୋଉ କଥାଟି ତାହା ବଡ ଅସ୍ପଷ୍ଟ ହୋଇପଡ଼ୁଛି। ତେଣୁ 1954-55 ବେଳକୁ ସ୍ଥିର ହେଇଛି ଯେ କମ୍ପାରେଟିଭ୍ ଲିଟରେଚର୍ ନେଇକରି ଗୋଟେ ଇଣ୍ଟରନ୍ୟାସନାଲ ବଡି ତିଆରି କରିବା ପାଇଁ। ସେମାନେ ସ୍ଥିର କରିବେ ଯେ କ'ଣ ତୁଳନାତ୍ମକ ସମାଲୋଚନାର ଅନ୍ତର୍ଭୁକ୍ତ, କ'ଣ ନୁହେଁ, ସେଥି ନେଇକରି ମଧ୍ୟ ବିବାଦ କିଛି ଦିନ ଚାଲିଛି ଏବଂ ଶେଷ ବେଳକୁ ପ୍ରାୟତଃ 1960 ପରେ ପରେ ସ୍ଥିର ହେଇଯାଇଛି ତୁଳନାତ୍ମକ ସମାଲୋଚନା କ'ଣ କରିବ। ତୁଳନାତ୍ମକ ସମାଲୋଚନା ପ୍ରଥମ ସାହିତ୍ୟ ବିଶୁଦ୍ଧ ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ କରିବ ସଂଯୋଗ ସ୍ଥାପନ, କାହାର କାହା ସାଙ୍ଗରେ ସଂଯୋଗ ରହିଛି, ସେ ସଂଯୋଗ ଫଳରେ ତାର କିଭଳି ପରିବର୍ତ୍ତନ ଘଟିଛି। ଏଇଠି ଗୋଟେ ଛୋଟ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଆପଣମାନେ ଜାଣିଛନ୍ତି ଯେ ରବୀନ୍ଦ୍ରନାଥଙ୍କର ଯୋଉ ଗୀତାଞ୍ଜଳି, ତାର ମୁଖବନ୍ଧ ଲେଖିଛନ୍ତି WB ଇଟ୍ସ, ଏବଂ ବହୁତ ଜଣଙ୍କର ଧାରଣା WB ଇଟ୍ସ ମୁଖବନ୍ଧ ନ ଲେଖିଥିଲେ ରବୀନ୍ଦ୍ରନାଥ ହୁଏତ ନୋବେଲ ପୁରସ୍କାର ପାଇନଥାନ୍ତେ। ମଜା କଥା ହେଉଛି ସେ ପର୍ଯ୍ୟନ୍ତ ଇଟ୍ସ ମଧ୍ୟ ନୋବେଲ ପୁରସ୍କାର ପାଇନଥିଲେ। ସେତେବେଳେ ଇଟ୍ସ ଗୋଟେ ପ୍ରକାର କବିତା ଲେଖିବାକୁ ଚେଷ୍ଟା କରୁଥିଲେ, ଯୋଉ କବିତା ସମ୍ପର୍କରେ ତାଙ୍କର ଧ୍ୟାନ ଧାରଣା ଥିଲା କିଛିଟା ଅସ୍ପଷ୍ଟ, ସେ ନିଜକୁ ସନ୍ଧାନ କରୁଥିଲେ ଏବଂ ରବୀନ୍ଦ୍ରଙ୍କ କବିତା ତାଙ୍କ ପାଖରେ ଗୋଟେ ନୂଆ ଜଗତ ଖୋଲି ଦେଇଥିଲା। ତେଣୁ ସେଇ ନୂଆ ଜଗତ ପାଇବାର ଯୋଉ ଆନନ୍ଦ, ସେଇ ଆନନ୍ଦ ରହିଛି WB ଇଟ୍ସଙ୍କର ଭୂମିକା। ତେଣୁ WB ଇଟ୍ସଙ୍କୁ ଚିହ୍ନିବା ପାଇଁ ରବୀନ୍ଦ୍ରନାଥଙ୍କ ସାଙ୍ଗରେ ତାଙ୍କର ତୁଳନା ଦରକାର, ଏବଂ ରବୀନ୍ଦ୍ରନାଥଙ୍କୁ ସେ ଯୋଉଭଳି ଭାବରେ ବିଶ୍ଲେଷଣ କରିଛନ୍ତି, ରବୀନ୍ଦ୍ରନାଥଙ୍କୁ ଆମକୁ ଚିହ୍ନିବା ପାଇଁ ଆଉ ଗୋଟେ ନୂଆ ଆଖି। ତେଣୁ ଏ ସାହିତ୍ୟ ସମାଲୋଚନା ହେଉଛି, ଇଏ ହେଉଛି ଗୋଟେ ସଂଯୋଗର କଥା ଆପଣମାନେ। ତେଣୁ ଏ ସଂଯୋଗ କେତେବେଳେ ପରସ୍ପରକୁ ଆଲୋକିତ କରିଛି, କେତେବେଳେ ଜଣକୁ ଆଲୋକିତ କରିଛି, ଆଉ ଜଣକୁ ପଛରେ ପକେଇ ଦେଇଛି, ପ୍ରି ଟେକ୍ସଟ କରି ଛାଡ଼ି ଦେଇଛି। ସେମିତି ସବୁବେଳେ ଭିନ୍ନ ଭିନ୍ନ ଦେଶରେ ତାଙ୍କ ଭିତରେ ହୁଏତ କୌଣସି ସମ୍ପର୍କ ନାହିଁ, କିନ୍ତୁ ପ୍ରାୟତଃ ସମାନ୍ତର କଥା ଆମେ ଦେଖିଥାଉ। ଯେମିତି ଆପଣମାନେ ଓଡ଼ିଆରେ ଗୋଟେ କାବ୍ୟ ରହିଛି ପ୍ରତାପ ରାୟଙ୍କର ଶଶିସେଣା, ସେ ଶଶିସେଣା କାବ୍ୟ ଆପଣ ଦେଖିବେ ଲେଖା ହେଇଛି ଯୋଉ କାହାଣୀକି କରିକିରି ଗୋଟେ ଲୋକ କାହାଣୀକି ନେଇକିରି, ସେମିତିକା ଲୋକ କାହାଣୀ ଏବଂ ତାକୁ ଧରିକିରି କାବ୍ୟ ବଙ୍ଗଳାରେ ବି ରହିଛି, ତାକୁ ଧରିକିରି କାବ୍ୟ ସେଇ ଶଶିସେଣା ନାଁରେ କାବ୍ୟ ମରାଠୀରେ ମଧ୍ୟ ରହିଛି। ତେଣୁ ଆକୁ ଆମେ କ'ଣ କହିବା, ଏ କେମିତି ସମ୍ଭବ ହେଇପାରିଲା? ଏକା ପ୍ରକାରର କାହାଣୀ, ଏକା ପ୍ରକାରର କାବ୍ୟ, ସାମାନ୍ୟ ପରିବର୍ତ୍ତନ ରହିଛି,
ସତ୍ୟ କିନ୍ତୁ ଭିନ୍ନ ଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ଭାଷାଭାଷୀ ଅଞ୍ଚଳରେ ଲେଖା ହେଇଛି। ଏ କେମିତି ସମ୍ଭବ ହୋଇପାରିଛି? ତାର କାରଣ ହେଉଛି ଯେ ଲୋକ କାହାଣୀର ଗୋଟେ ଗତିଶୀଳତା ରହିଛି, ମୁଭମେଣ୍ଟ। ଦେଖିବେ ଆପଣମାନେ ଭାରତର କାହାଣୀ ମଧ୍ୟପ୍ରାଚ୍ୟକୁ ଯାଇଛି, ମଧ୍ୟପ୍ରାଚ୍ୟରୁ ୟୁରୋପକୁ ଯାଇଛି। ତେଣୁ ସାହିତ୍ୟ ବିଶେଷ କରି ଯୋଉଟାକୁ ଆମେ କହୁଛୁ କଥା ସାହିତ୍ୟ ବା ଲୋକ କଥା ସାହିତ୍ୟରେ ଯୋଉ ଯେତେବେଳେ ତାହା ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ଥାଏ, ସେ ସୀମାବଦ୍ଧ ହେଇକି ରହେ ନାହିଁ ଗୋଟେ ଅଞ୍ଚଳରେ। ମଣିଷମାନେ ଯୁଆଡ଼େ ଯାଆନ୍ତି ତାଙ୍କ ସାଙ୍ଗରେ ତାଙ୍କ ସାହିତ୍ୟ ଯାଏ, ତାଙ୍କ ସଂସ୍କୃତି ବି ଯାଏ, ତାହା ନୂଆ ରୂପରେ ନୂଆ ପରିଚୟ ନେଇକିରି ସେଠି ଦେଖାଯାଏ। ତେଣୁ ଆମେ ଯେତେବେଳେ ତୁଳନାତ୍ମକ ସାହିତ୍ୟ କରୁଛୁ, ଇଏ ହେଉଛି ସଂଯୋଗ ସିଧାସଳଖ ହୁଏ, ତାହେଲେ ସଂଯୋଗ ସୂତ୍ର ଆବିଷ୍କାର କରିପାରିବାନି ସବୁବେଳେ, କିନ୍ତୁ ଏଇ ସମାନ୍ତରତା ଆମେ ସବୁବେଳେ ଦେଖିବା। ଏବଂ କିଛି ବିଷୟ ନେଇକିରି ତ ମଣିଷ ସବୁବେଳେ ପୃଥିବୀରେ ସବୁଆଡ଼େ ମଣିଷ ଚିନ୍ତା କରିଥାନ୍ତି ଏକାପରେ, ପ୍ରକୃତିକୁ ନେଇକିରି ହଉ, ମଣିଷକୁ ନେଇକିରି ହଉ, ବିଶ୍ୱକୁ ନେଇକିରି ହଉ। ଏ ମଣିଷ ବିଭିନ୍ନ ସମୟରେ ଯେମିତି ଆମେ ଦେଖୁଛୁ ଏଠି ଭାଗ୍ୟ ରହିଛି, ୟୁରୋପ ଗ୍ରୀସରେ ରହିଛି ନେମେସିସ୍, ଆମର ଏଠି ଯେଉଁଟା କାମଦେବ ରହିଛନ୍ତି ସେଠି ରହିଛନ୍ତି କ୍ୟୁପିଡ୍। ଯେତେବେଳେ ଲେଖୁଛନ୍ତି ଚନ୍ଦ୍ରଭାଗା କାବ୍ୟ କିଏ ରାଧାନାଥ, ସେତେବେଳେ ସେ ଆଣୁଛନ୍ତି କ୍ୟୁପିଡ୍ କି ସେ କାମଦେବରେ ପରିଣତ କରିଦେଲେ, ଠିକ୍ ଅଛି। କିନ୍ତୁ ତାଙ୍କ ପାଇଁ ସମସ୍ୟା ହେଉଛି କ'ଣ ନା, ତାଙ୍କର ଯେଉଁ କ୍ୟୁପିଡ୍ ସେ ନରନାରୀ ଭିତରେ ସମ୍ପର୍କ ପ୍ରତିଷ୍ଠା କରେ, ବିରାଗ ବି ପ୍ରତିଷ୍ଠା କରେ। ଆମ କାମଦେବ କିନ୍ତୁ କେବଳ ସମ୍ପର୍କ ପ୍ରତିଷ୍ଠା କରନ୍ତି, ତାଙ୍କର ଯୋଉ ପାଞ୍ଚଟି ସ୍ୱର ଅଛି ସେ ପାଞ୍ଚଟି ସ୍ୱର ସେ କେବଳ ନରନାରୀକୁ ପରସ୍ପର ପ୍ରତି ଆକୃଷ୍ଟ କରେ, ତାଙ୍କ ଭିତରେ କେବେ ବିରାଗ ସୃଷ୍ଟି କରେ ନାହିଁ। ତେଣୁ ଲେଖିଲେ ରାଧାନାଥ କ'ଣ କଲେ ନା, ସେଠି ଯୋଉ କନ୍ଦର୍ପକୁ ସେ ଆଉ ଗୋଟେ ଦେଲେ, ଷଷ୍ଠ ବାଣ ଗୋଟେ ଦେଇଦେଲେ ଯେ ବିରାଗ ସୃଷ୍ଟି କରେ। ତେଣୁ ଏଇ ଯୋଉ ଆମେ ଦେଖୁଛୁ ଏଇ ହେଉଛି ସିଧାସଳଖ ପ୍ରଭାବ। ତେଣୁ ଗୋଟେ ସାହିତ୍ୟ କୃତି ଆଉ ଗୋଟେ ସାହିତ୍ୟ କୃତି ଉପରେ ପ୍ରଭାବ ବିସ୍ତାର କରେ, କେତେବେଳେ ଗୋଟେ ପ୍ରି ଟେକ୍ସଟ ହିସାବରେ, କେତେବେଳେ ମାଷ୍ଟର ଟେକ୍ସଟ ହିସାବରେ। ତେଣୁ ଏ ପ୍ରି ଟେକ୍ସଟ ଓ ମାଷ୍ଟର ଟେକ୍ସଟର ଯୋଉ ଅଧ୍ୟୟନ, ସିଏ ହେଉଛି ବହୁ ସମୟରେ ତୁଳନାତ୍ମକ ସାହିତ୍ୟର ଗୋଟେ ବଡ ଦିଗ। କାଳିଦାସ ରାଧାନାଥ କେବଳ ମେଘଦୂତର ଅନୁବାଦ କରିନଥିଲେ, ରାଧାନାଥଙ୍କର ବହୁ ଭାଷାକୁ, କାଳିଦାସଙ୍କର ଯୋଉ ବିଭିନ୍ନ ଭାଷା, ଏ କାଳି ରାଧାନାଥଙ୍କର ଯୋଉ ବାକ୍ୟ ବିନ୍ୟାସ, ତାଙ୍କର ଯୋଉ ଶବ୍ଦ ପ୍ରୟୋଗ, ତାଙ୍କର ଯୋଉ ଯାହାକୁ ଆମେ ରୀତି ବୋଲି କହୁଛୁ, ତାକୁ କାଳିଦାସ ବହୁ ଭାବରେ ପ୍ରଭାବିତ କରିଛୁ। ତେଣୁ ସାହିତ୍ୟରେ ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ସେ ଅଧ୍ୟୟନ କେବଳ ତତ୍ତ୍ୱ କାହାଣୀ ଭିତ୍ତିକ ନୁହେଁ, ତାହା ବେଳେବେଳେ ସାହିତ୍ୟର ଗଠନ ଆଡ଼କୁ ମଧ୍ୟ ଯାଇପାରେ। ତୁଳନାତ୍ମକ ସାହିତ୍ୟ କିନ୍ତୁ ଆମେ ପୃଥିବୀରେ ଯେତେ ଆଲୋଚନା ଦେଖିଛୁ, ବେଶୀ ହେଉଛି ତାର ବିଷୟ ଆଧାରିତ, ତାର ଯୋଉ ଭାଷା ଆଧାରିତ ଆଲୋଚନା ବହୁତ କମ୍ ହେଇଛି। କାରଣ ଯଦି ସନ୍ନିହିତ ଭାଷା ନ ହୋଇଥାଏ, କଗ୍ନେଟ୍ ଲାଙ୍ଗୁଏଜ୍ ନ ହୋଇଥାଏ, ଗୋଟେ ସାହିତ୍ୟର ଭାଷା ଆଉ ଗୋଟେ ସାହିତ୍ୟର ଭାଷାକୁ ଖୁବ୍ ଗୋଟେ ପ୍ରଭାବିତ କରିପାରେ ନାହିଁ। ଆମକୁ ସଂସ୍କୃତ ପ୍ରଭାବିତ କରିପାରିବ, ଆମକୁ ବଙ୍ଗଳା ପ୍ରଭାବିତ କରିପାରିବ, କିନ୍ତୁ ଆମ ଭାଷାକୁ ଲାଟିନ୍, ଇଂରାଜୀ ବା ଜର୍ମାନ ଭାଷା ଏତେ ସହଜରେ ପ୍ରଭାବିତ କରିପାରିବ। ତେଣୁ ତୁଳନାତ୍ମକ ସାହିତ୍ୟର ଏଇ ଗୋଟେ ଦିଗ ଯୋଉଟା ପରେ ଆମେ ଆଲୋଚନା କରିପାରିବା। ଆଉ ଗୋଟେ ତୁଳନାତ୍ମକ ସାହିତ୍ୟର ବଡ ଦିଗ ହେଉଛି ଯେ ସମ୍ପର୍କ ପ୍ରତିଷ୍ଠା କରେ, ନିଜ ଦେଶ ଭିତରେ ସାହିତ୍ୟକୁ କେବଳ ସୀମାବଦ୍ଧ କରି ରଖେ ନାହିଁ, ସେ ସାହିତ୍ୟକୁ ବିଶ୍ୱବ୍ୟାପୀ କରିବା ପାଇଁ ଚେଷ୍ଟା କରେ, ଅନ୍ୟ ସାଙ୍ଗରେ ସମ୍ବନ୍ଧ ଯୋଡ଼ିବାକୁ ଚେଷ୍ଟା କରେ, ଆମକୁ କ୍ଷୁଦ୍ରତାରୁ ବହୁ ସମୟରେ ମୁକ୍ତି ଦିଏ। ଏବଂ ଏବେ ଆମେ ଦେଖୁଛୁ ମଣିଷ ଆଉ ଗୋଟାଏ ଦିଗରେ ଗୋଟାଏ ଜାଗାରେ ସୀମାବଦ୍ଧ ହେଇକିରି ନାହିଁ, ସେ ଗତିଶୀଳତା ହେଇଯାଇଛି ତାର ଧର୍ମ। ଯୋଉ ଓଡ଼ିଆ ଲୋକମାନେ ଯାଉଛନ୍ତି କି ବାହାରେ ରହୁଛନ୍ତି, ସେ ଦେଶର ପାଣି ପବନରେ ବଢ଼ୁଛନ୍ତି, କିନ୍ତୁ ନିଜ ଦେଶକୁ ସେମାନେ ଭୁଲିପାରୁନାହାନ୍ତି। ଏ ଯୋଉ ମାଇଗ୍ରାଣ୍ଟ ଲିଟରେଚର, ଏ ମାଇଗ୍ରାଣ୍ଟ ଲିଟରେଚର ତୁଳନାତ୍ମକ ସାହିତ୍ୟ ସାଙ୍ଗରେ କେହି କେହି ବର୍ତ୍ତମାନ ଯୋଡ଼ିବାକୁ ଚାହୁଁଛନ୍ତି। ମନେ କରନ୍ତୁ ଆପଣ ଯଦି ନେବେ ଆମର ଯେ ପ୍ରଖ୍ୟାତ ଦାର୍ଶନିକ ଓଡ଼ିଶାର ଯେ
ବାହାରେ ପ୍ରାୟତଃ ଜୀବନ କଟେଇଛନ୍ତି, ତାଙ୍କ ନାଁ ହେଉଛି ଜିତେନ୍ଦ୍ରନାଥ ମହାନ୍ତି। ସେ ତାଙ୍କର ଯୋଉ ଆତ୍ମଚରିତ୍ର ଲେଖିଛନ୍ତି, ସେ ଆତ୍ମଚରିତ୍ରରେ କଟକ ଜିଲ୍ଲାର ଗାଁର କଟକ ସହରର ଚମତ୍କାର ବର୍ଣ୍ଣନା ରହିଛି। ଆମେ ତାକୁ କ'ଣ କହିବା, ଓଡ଼ିଆ ଇଂରାଜୀ ଭାଷାରେ ଓଡ଼ିଶାର ବର୍ଣ୍ଣନା। ସେମିତି ପ୍ରଫୁଲ୍ଲ ମହାନ୍ତି ମାଇନ୍ ଭିଲେଜ୍ ଉପରେ ଚମତ୍କାର ଲେଖା ଲେଖିଛନ୍ତି, ଯିଏ ଇଂଲଣ୍ଡରେ ରହୁଛି। ତେଣୁ ଏ ମାଇଗ୍ରାଣ୍ଟ ଲିଟରେଚର ଗୋଟେ ନୂଆ ସମସ୍ୟା ଛିଡ଼ା ହେଇଛି, ତୁଳନାତ୍ମକ ହେଇଛି। ଆମେ ଏହାକୁ କେମିତି ଦେଖିବୁ, ଏ ପାଇଁ ଆମ ପାଖରେ କୌଣସି ସମ୍ଭାବନା ନାହିଁ। ଏ ତୁଳନାତ୍ମକ ସାହିତ୍ୟ ଆଲୋଚନା କଲାବେଳେ ଆମେ କ'ଣ ଧରିକିରି କରିବୁ, ବିଭିନ୍ନ ପ୍ରକାର ଏହାକୁ ବିଚାର କରାଯାଇପାରେ। ମୁଁ ପ୍ରଥମ ଗୋଟେ ଉଦାହରଣ ଦେଉଛି, ଯେମିତି ହେଉଛି ଗୋଟେ ସାହିତ୍ୟ ରୂପ, ସେ କାବ୍ୟ ହେଇପାରେ, ସେ ନାଟକ ହେଇପାରେ, ସେ ଗୀତି କବିତା ହେଇପାରେ। ମନେକର ଆମେ ନାଟକ ନେଲେ, ସେ ନାଟକ ସେ ହେଉଛି ଟ୍ରାଜେଡି। ଭାରତରେ ତ ଟ୍ରାଜେଡି ଲେଖାର ପରମ୍ପରା ନଥିଲା, ଗ୍ରୀସରେ ଥିଲା, ରୋମରେ ଥିଲା, ପରବର୍ତ୍ତୀ ସମୟରେ ୟୁରୋପର ଅନ୍ୟାନ୍ୟ ଦେଶକୁ ଆସିଲା। ଆମେ ଗ୍ରୀସର ବିଶେଷ କରି ଗ୍ରୀକ ଭାଷାରେ ଯୋଉ ଟ୍ରାଜେଡି ଦେଖୁଛୁ, ସେ ଟ୍ରାଜେଡି ଗୁଡ଼ିକୁ ଆମେ କ'ଣ ସେକ୍ସପିୟରଙ୍କ ଟ୍ରାଜେଡି ସାଙ୍ଗରେ ତୁଳନା କରିପାରିବା? କେମିତି ତୁଳନା କରିବା? ବିଷୟ ତ ସିଧାସଳଖ କିଛି ନେଇ ନାହାନ୍ତି, କିନ୍ତୁ ଇଏ ବି ଟ୍ରାଜେଡି, ସିଏ ବି ଟ୍ରାଜେଡି। କିନ୍ତୁ ଟ୍ରାଜେଡିର ବଡ଼ କଥା କ'ଣ, ମଣିଷର ବିଶେଷ କରି ଟ୍ରାଜିକ ନାୟକର ଆତ୍ମା ବିସ୍ତାର। ସେଥିପାଇଁ ଆପଣ ଯଦି ନେବେ ଯୋଉ ଟ୍ରାଜେଡି କି ଏରିଷ୍ଟଲ କହୁଛନ୍ତି ଯେ ଟ୍ରାଜେଡିର ସବୁଠାରୁ ବଡ଼ କ'ଣ ତାକୁ କହିବେ ପରିଚୟ ହେଇପାରେ ବା ତାର ଦୃଷ୍ଟାନ୍ତ କହିପାରନ୍ତି, ସୋଫୋକ୍ଲିସଙ୍କର ସେ ନେଇଛନ୍ତି ରାଜା ଇଡିପସ୍, ଯାହାକୁ ସେଠି କୁହାଯାଉଛି ଇଡିପସ୍ ରେକ୍ସ। ତା ସାଙ୍ଗରେ ଆମେ କିଙ୍ଗ ଲିଅର୍କୁ ଯଦି ତୁଳନା କରିବା, ତାହେଲେ ଦେଖିବା ଦି ଜଣ ଯାକ ରାଜା, ଦି ଜଣ ଯାକ ଟ୍ରାଜେଡିର ନାୟକ, ଦି ଜଣଙ୍କ ଭିତରେ କାହାଣୀ ଦୃଷ୍ଟିରୁ ଦେଖିଲେ ବିଶେଷ କିଛି ସମ୍ପର୍କ ନାହିଁ, କିନ୍ତୁ ପ୍ରକୃତରେ ଜଣେ ହେଉଛନ୍ତି ଜଣଙ୍କର ପୁତ୍ର। ଇଡିପସ୍ ର ବଡ କଥା ହେଉଛି ତାର ପାଖରେ ସବୁ ଅଛି, କିନ୍ତୁ ତାର ଦୋଷ ହେଉଛି ଅହଙ୍କାର। ଇଂଲିଅର ମଧ୍ୟ ସେଇ କଥା ହେଉଛି ଅହଙ୍କାର, ଏବଂ ଦି ଜଣ ଯାକ ଶେଷରେ ସମ୍ପୂର୍ଣ୍ଣ ଅହଙ୍କାର ମୁକ୍ତ ତ ହେଇପାରି ନାହାନ୍ତି, ସେ ଅହଙ୍କାର ଫଳରେ ଯୋଉ ସ୍ତରରେ ପହଞ୍ଚିଛନ୍ତି ତାଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ, ନିଜର ଯୋଉ ଚରମ ପରିଣତିକି ଉଭୟ ଆମନ୍ତ୍ରଣ କରିଆସୁଛି। ତେଣୁ ଆମେ ଦେଖୁଛୁ ଯେ ଯୋଉ ତୁଳନା କରାଯାଉଛି, ଏ ତୁଳନା ହେଉଛି ଦୁଇଟି ଚରିତ୍ରର, ଯୋଉ ଚରିତ୍ର ସାଙ୍ଗରେ ସିଧାସଳଖ କିଛି ସମ୍ପର୍କ ନାହିଁ, କିନ୍ତୁ ସେ ସମ୍ପର୍କ ସୂତ୍ର ଆବିଷ୍କାର କରାଯାଇପାରେ। ଠିକ ସେମିତିକିଆ ଛଅ ମାଣ ଆଠ ଗୁଣ୍ଠକୁ ନେଇକରି ଆମେ ଦେଖୁଛୁ ଏବେ ବହୁ ଆଲୋଚନା ଚାଲିଛି। ଛଅ ମାଣ ଆଠ ଗୁଣ୍ଠକୁ ଆମେ କେତେବେଳେ ଆଗରୁ ଆମେ ଆଲୋଚନା କରୁଥିଲୁ ଡିକେନ୍ସଙ୍କ ଉପନ୍ୟାସ ସାଙ୍ଗରେ, ତାପରେ ଟମାସ ହାର୍ଡିଙ୍କ ଉପନ୍ୟାସ ସାଙ୍ଗରେ, ଆଉ କେହି କେହି ଗବେଷକ ଆମର ନେଇକିରି କଲେ ଆମେରିକାନ ଯୋଉ ଅଥର ତାଙ୍କ ସାଙ୍ଗରେ କଲେ, ସ୍କାର୍ଲେଟ୍ ଲେଟର ଯେ ଲେଖକ ତାଙ୍କ ସାଙ୍ଗରେ ନେଇକିରି କଲେ। ତେଣୁ ଏଇ ଯୋଉ ସବୁ ତୁଳନା କରାଗଲା, ତା କାରଣ ହେଉଛି କ'ଣ, ତା କାରଣ ହେଉଛି ଯେ ଛଅ ମାଣ ଆଠ ଗୁଣ୍ଠରେ ଆମେ ଯାହା ଦେଖୁଛୁ ସେଇଭଳି ବକ୍ତବ୍ୟ ବା ସେଇଭଳି ଗୋଟେ ସମସ୍ୟା ସେ ଦେଶରେ ମଧ୍ୟ ରହିଛି। ତେଣୁ ଏଇ ଯୋଉ ଗୋଟିଏ ଉପନ୍ୟାସର ସମସ୍ୟାକୁ ଆଉ ଗୋଟିଏ ଉପନ୍ୟାସ ଭିତରେ ନେଇ ଥୋଇବା, ଇଏ ହେଉଛି ଗୋଟେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଗୋଟେ ବଡ଼ ଦିଗ। ଏବଂ ତୃତୀୟ କଥାଟି ହେଉଛି ଗୋଟେ ଟେକ୍ସଟର ପୂର୍ବସୂରୀ ନିରୂପଣ। ଆମର ଯୋଉ ଛଅ ମାଣ ଆଠ ଗୁଣ୍ଠର କେହି କେହି ଆଲୋଚନା କରିଛନ୍ତି, ରେଭରେଣ୍ଡ ଜେମ୍ସ ସରି ଆପଣଙ୍କର ଯୋଉ ରହିଛି ଗୋବିନ୍ଦ ସାମନ୍ତ, ଲାଲ ବିହାରୀ ଦେଙ୍କର, ରେଭରେଣ୍ଡ ଲାଲ ବିହାରୀ ଦେଙ୍କର ଯୋଉ ଗୋବିନ୍ଦ ସାମନ୍ତ, ତା ସାଙ୍ଗରେ ତୁଳନା କରିଛନ୍ତି। ଏବଂ ଆମେ ବହୁତ ଜଣ ପ୍ରଥମେ ପ୍ରଥମେ ଭାବିନେଲେ ଯେ ଗୋବିନ୍ଦ ସାମନ୍ତ ଫକୀରମୋହନ ବି ଲେଖୁଛନ୍ତି ଆତ୍ମଚରିତ୍ରରେ ଯେ ମୁଁ ରେଭରେଣ୍ଡ ଲାଲ ବିହାରୀ ଦେଙ୍କର ଗୋବିନ୍ଦ ସାମନ୍ତ ବହିଟି ପଢ଼ିଛି, ମୋର ପାଠପଢା ଇଂରାଜୀ ସେଇ ପଢ଼ୁ, କାରଣ ଆମେ ଭାବିନେଲୁ ଯେ ସେ ତାଙ୍କୁ ଅନୁସରଣ କରିଛନ୍ତି। ଏବଂ ଛଅ ମାଣ ଆଠ ଗୁଣ୍ଠର ବହୁ ବିଷୟ ଯେମିତି ଅସୁରଧିଗିର ପୋଖରୀ ତୁଠଠାରୁ ଆରମ୍ଭ କରି ବହୁ ବିଷୟ ସେଇଠୁ ସେ ଆଣିଛନ୍ତି, କିନ୍ତୁ ପ୍ରକୃତରେ ଛଅ ମାଣ ଆଠ ଗୁଣ୍ଠ ସାଙ୍ଗରେ ଯୋଉ ଗୋବିନ୍ଦ ସାମନ୍ତର
ସମ୍ପର୍କ ରହିଛି, କିନ୍ତୁ ସେ ସମ୍ପର୍କ ପ୍ରକୃତରେ ମାଷ୍ଟର ଟେକ୍ସଟ ଏବଂ ବା ଡିରାଇଭ ଟେକ୍ସଟର ସମ୍ପର୍କ ବା ପରବର୍ତ୍ତୀ କୃତି ଏବଂ ପରବର୍ତ୍ତୀ ଗୋଟେ ବଡ଼ କୃତି ତାର ସମ୍ପର୍କ ନୁହେଁ। ସିଏ ହେଉଛି 6 মানে 8 ঘণ্টা ପୂର୍ବରୁ ହେଉଛି ଗୋଟେ ପ୍ରାକ୍ କୃତି ବା ପ୍ରାକ୍ ଟେକ୍ସଟ ପ୍ରି ଟେକ୍ସଟ। ତାର ଅର୍ଥ ହେଉଛି ତା ଦେହରୁ କିଛି କିଛି ଜିନିଷ ସେ ଆଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂଳ ବକ୍ତବ୍ୟ ଇଂରେଜ ସରକାରଙ୍କ ପ୍ରତି ଯେଉଁ ଦୃଷ୍ଟିକୋଣ, କୃଷକ ପ୍ରତି ଯେଉଁ ଦୃଷ୍ଟିକୋଣ, ତାକୁ ଅନେକାଂଶରେ ଫକୀରମୋହନ ପ୍ରତ୍ୟାଖ୍ୟାନ କରୁଛନ୍ତି। ନୂଆ ଜିନିଷ ସବୁ ସେ ଆଣୁଛନ୍ତି, ନୂଆ ବିଷୟ ସବୁ ଆଣୁଛନ୍ତି, ଯେଉଁ ବିଷୟ ରେଭରେଣ୍ଡ ଲାଲବିହାର ଦେ କେବେ ଆଣିପାରିନଥାନ୍ତି। ତେଣୁ ଏଇଠି ଆସୁଛି ଯେତେବେଳେ ଆମେ ଦୁଇଟା କୃତିର ତୁଳନା କରାଯାଇପାରେ, ଏକାଧିକ ଲୋକ ବି ଏକାଧିକ ଦୃଷ୍ଟିରୁ ତୁଳନା କରିପାରନ୍ତି, କିନ୍ତୁ ସବୁ ପ୍ରକାରର ଯୋଉ ତୁଳନା ଭିନ୍ନ ଭିନ୍ନ ବାଟରେ ଗତି କରିବା ସ୍ୱାଭାବିକ। ଆଉ ଗୋଟେ ବଡ଼ କଥା ହେଉଛି ତାର ପ୍ରଭାବ ବିଚାର କଥା। ଯୋଉ ପ୍ରଭାବ ବିଚାର ଆମର ତୁଳନାତ୍ମକ ସାହିତ୍ୟ ସମାଲୋଚନାର ବହୁ ସମୟ ଧରିକି ଆମକୁ ମାଡ଼ି ବସିଛି। ଯେମିତି ଆମେ ଫକୀରମୋହନ ଆଲୋଚନା କଲାବେଳେ ଆମର ବି ଓଡ଼ିଆରେ କେହି କେହି କରିଛନ୍ତି, ବଙ୍କିମଙ୍କ ସାଙ୍ଗରେ ଆମେ ତାଙ୍କୁ ବହୁ ସମୟରେ ତୁଳନା କରିଛୁ। ରାଧାନାଥଙ୍କ କଥା କହିଲା ବେଳେ ୟୁରୋପକୁ ତୁ ଯାଇଛୁ, କେହି କେହି ମାଇକେଲଙ୍କ ସାଙ୍ଗରେ ତୁଳନା କରିଛନ୍ତି। ଏ ତୁଳନା କ'ଣ ପାଇଁ, କୋଉଠୁ ମାଇକେଲଙ୍କୁ ରାଧାନାଥ କ'ଣ କୋଉଠି ଅନୁସରଣ କରିଛନ୍ତି? ହଁ କରିଛନ୍ତି, ଭାଷାରେ କରିଛନ୍ତି, ବିଷୟରେ କରିନାହାନ୍ତି। ବିଷୟରେ କରିନାହାନ୍ତି, ଭାଷାରେ କରିଛନ୍ତି, ଗଠନରେ କରିଛନ୍ତି, ପ୍ରବୃତ୍ତିରେ କରିଛନ୍ତି। ତେଣୁ ଏଇ ତୁଳନାତ୍ମକ ଆଲୋଚନା କଲାବେଳେ, ବିଶେଷ କରି ପ୍ରଭାବ ବିଚାର କଲାବେଳେ, ଏ ପ୍ରଭାବଟି କୋଉଠି ସେଟା ସବୁବେଳେ ସ୍ପଷ୍ଟ ନୁହଁ। ଆପଣମାନେ ନନ୍ଦକିଶୋରଙ୍କର ଗୋଟେ କବିତା ପଢ଼ିଥିଲେ, ସେ କବିତା ନାଁ ହେଉଛି ନବବର୍ଷ ଭବନ, ତାଙ୍କର ନିର୍ଦ୍ଧରଣୀ ବହିରେ ଅଛି, ଯୋଉ ବହିଟି 1900 ପ୍ରକାଶିତ ହୋଇଥିଲା। ସେ କବିତାଟି ଯେତେବେଳେ ପ୍ରଥମେ ଉତ୍କଳ ସାହିତ୍ୟରେ ବାହାରିଥିଲା ତା ନାଁ ଥିଲା ମେଘ ବରସିଲା ଟପର ଟପର। ଏବଂ ଏମିତିକା ଗୋଟେ କବିତା ରବୀନ୍ଦ୍ର ଲେଖିଥିଲେ ତାଙ୍କ ପୂର୍ବରୁ, ତା ନାଁ ଥିଲା ବୃଷ୍ଟି ପଡ଼େ ଟାପୁ ଟାପୁ। ଯେତେବେଳେ ନୂଆ ବର୍ଷା ଆସେ ସବୁ ରାଜ୍ୟରେ, ବିଶେଷ କରି ଭାରତର ବିଭିନ୍ନ ଅଞ୍ଚଳରେ, ଏଇ ନୂଆ ବର୍ଷାକୁ ନେଇକିରି ଯୋଉ ପିଲାମାନଙ୍କର ଯୋଉ ଗୀତ ସବୁ ପ୍ରଦେଶରେ ରହିଛି। ବଙ୍ଗଳାରେ ତାକୁ କହୁଛନ୍ତି ବୃଷ୍ଟି ପଡ଼େ ଟାପୁ ଟାପୁ ନଦେ ଅଲବାନ, ଶିବ ଠାକୁରୀରେ ବିଏ ହେବେ ତିନ କନ୍ୟା। ଆମର ଅଛି ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ଗଜା। ମଜା କଥା ହେଉଛି କବିତାର ପ୍ରଥମ ପଙ୍କ୍ତିଟି ଯେତିକି ମିଶେ, ପରବର୍ତ୍ତୀ ପଙ୍କ୍ତି ଗୁଡ଼ାକ ସାଙ୍ଗରେ ସେତିକି ସମ୍ପର୍କ ନାହିଁ। ରବୀନ୍ଦ୍ରନାଥ ବି ସେମିତି ଗୋଟେ କବିତା ଲେଖିଛନ୍ତି, ତା ନାଁ ଦେଇଛନ୍ତି ବୃଷ୍ଟି ପଡ଼େ ଟାପୁ ଟାପୁ, ସେ କବିତାରେ ବି ରହିଛି 5ଟି ଭାଗ। ନନ୍ଦକିଶୋରଙ୍କ କବିତାରେ ମଧ୍ୟ ରହିଛି ସେ 5ଟି ଭାଗ ପ୍ରଥମେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ 5ରୁ 8 ବଢ଼େଇ ଦେଇଛନ୍ତି, ନାଁ ବି ବଦଳେଇ ଦେଇଛନ୍ତି ନବବର୍ଷ ଭାଗ। ଏ କ'ଣ ପାଇଁ, ରବୀନ୍ଦ୍ର ପ୍ରଭାବ ଅସ୍ୱୀକାର କରିବା ପାଇଁ ନା ନିଜକୁ ନିଜ ଭିତରେ ସନ୍ଧାନ କରିବା? ଏଇଠି ମୁଁ ସ୍ପଷ୍ଟ କରିଦିଏ, ଏ ସମ୍ପର୍କରେ ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି, ସେ ପ୍ରବନ୍ଧ ନାଁ ହେଉଛି ଗୋଟିଏ ଫୁଲ ଫୁଟିବାର କାହାଣୀ। ସେଥିରେ ମୁଁ ଦେଖେଇଥିଲି ପ୍ରକୃତରେ ରବୀନ୍ଦ୍ରଙ୍କ ଦ୍ୱାରା ନନ୍ଦକିଶୋର ପ୍ରଭାବିତ ସତ, କିନ୍ତୁ ସେ ପ୍ରଭାବ ପ୍ରକୃତରେ ଅନୁକରଣ ନୁହେଁ, ସେ ପ୍ରଭାବ ହେଉଛି ନିଜ ଭିତରେ ଯୋଉ ସମ୍ଭାବନା ରହିଛି ତାକୁ ଆବିଷ୍କାର କରିବାର ପ୍ରଭାବ। ଯେମିତି ଦୀପରେ ତେଲ ଅଛି କିନ୍ତୁ ଜଳିବା ପାଇଁ ସେଥିରେ ଗୋଟିଏ ନିଆଁ ଟିକେ ଲଗେଇବା ଦରକାର। ତେଣୁ ବହୁ ପ୍ରତିଭା ସେମାନେ ପ୍ରାଥମିକ ସ୍ତରରେ ନିଜକୁ ଆବିଷ୍କାର କରିବା ପାଇଁ ଅନ୍ୟ ଜଣଙ୍କର ସାହାଯ୍ୟ ନେଇଥାନ୍ତି, ଅନ୍ୟକୁ ପଢ଼ିଥାନ୍ତି, ସେଇ ପଢ଼ା ଭିତରୁ ନିଜକୁ ସେ ଖୋଜିଥାନ୍ତି। ତୁଳନାତ୍ମକ ସାହିତ୍ୟର ଏଇଟା ହେଉଛି ଗୋଟେ ମଧ୍ୟ ଆଉ ଗୋଟେ ବଡ଼ ଦିଗ ଯେ ଏଇ ପ୍ରଭାବ ବିଚାର। ଆପଣମାନଙ୍କର ଯେଉଁମାନଙ୍କର ସବୁ ଅଛି ସେ ବିଷୟରେ ତ ବହୁ ବିସ୍ତୃତ ଆଲୋଚନା କରାଯାଇପାରିବ, ମୁଁ ଏଇଠି ଶେଷକୁ ଆସିବି। ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଯେଉଁ 2007 ପରେ ଆମେ ଦେଖୁଛୁ ଗୋଟେ ସଙ୍କଟ ଆସିଛି, ସେ ସଙ୍କଟ ଆସିଛି ଆମେ କ'ଣ ଏଇ ପ୍ରଭାବ ଅଧ୍ୟୟନ, ସମାନ୍ତରାଳ ଅଧ୍ୟୟନ, ବିଷୟର ଯୋଉ ପ୍ରି ଟେକ୍ସଟ ପାରାଟେକ୍ସଟ ଏଇ ଭିତରେ ରହିବୁ ନା ଆଗକୁ କ'ଣ ଯିବୁ? ଯଦି ଆମେ ଏହାକୁ ବିଶ୍ୱ ସାହିତ୍ୟ କହିବୁ,
ଇଏ ସାହିତ୍ୟ କୃତି ସାଙ୍ଗରେ ସାହିତ୍ୟ କୃତିକି ଯୋଡ଼ିବା ତ ଏତେ ସହଜ ନୁହେଁ। ଆମେ ଯେତେବେଳେ କହୁଛୁ ଗ୍ରୀକ୍ ସାହିତ୍ୟ ସାଙ୍ଗରେ ରାଧାନନ୍ଦଙ୍କର ଆଲୋଚନା କରୁଛୁ, ଆମେ କ'ଣ ସତରେ ଗ୍ରୀକ୍ ଭାଷା ପଢ଼ିଛୁ? ଆମେ ଯୋଉ ସୋଫୋକ୍ଲିସ୍ ପଢ଼ୁଛୁ ବା ୟୁରିପାଇଡିସ୍ ପଢ଼ୁଛୁ ବା ଇସ୍କିଲସ୍ ପଢ଼ୁଛୁ, ସେ ତ ହେଉଛି ଇଂରାଜୀ ଅନୁବାଦ ଦେଇକରି। ଆମେ ଯୋଉ ପ୍ରକୃତିରେ ପଢ଼ୁଛୁ ସଂସ୍କୃତ, ଆମେ କ'ଣ ସଂସ୍କୃତ ସେତିକି ବୁଝିଛୁ? ଆମେ ଯେତେବେଳେ ଲାଟିନ୍ ସାହିତ୍ୟ କଥା କହୁଛୁ କି ଯେତେବେଳେ ରଷିଆନ୍ ଲିଟରେଚର କଥା କହୁଛୁ, ଆମେ କ'ଣ ସତରେ ରଷିଆନ୍ ଲିଟରେଚର ପଢ଼ିଛୁ? ଆମେ ଯାହା ପାଉଛୁ ତାହା ହେଉଛି ଅନୁବାଦ ମାଧ୍ୟମରେ। ତାହେଲେ ଅନୁବାଦ କ'ଣ ମୌଳିକ ସାହିତ୍ୟ ନା ଇଏ ହେଉଛି ଗୋଟେ ଅନୁକୃତ ସାହିତ୍ୟ? ଇଏ ଗୋଟେ ବଡ଼ ସମସ୍ୟା। ଏ ତୁଳନାତ୍ମକ ସାହିତ୍ୟ ସାଙ୍ଗରେ ଅନୁବାଦ ଆଗରୁ ଯୋଡ଼ା ହେଇକି ଥିଲା, ଦେଖାଗଲା ଯେ ପ୍ରକୃତରେ ଅନୁବାଦ ଇଏ ଗୋଟେ ସ୍ୱତନ୍ତ୍ର କଳା, ସ୍ୱତନ୍ତ୍ର ବିଷୟ, ଏବଂ ଏ ଅନୁବାଦ ବହୁ ଭାବରେ ତୁଳନାତ୍ମକ ସାହିତ୍ୟ ସମାଲୋଚନାକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଛି। ତୁଳନାତ୍ମକ ସାହିତ୍ୟର ଦ୍ୱିତୀୟ ସମସ୍ୟା ଆସୁଛି ବିଶ୍ୱ ସାହିତ୍ୟ ନେଇକି। ମୁଁ ପ୍ରଥମରୁ କହୁଥିଲି ଏ ତୁଳନାତ୍ମକ ସାହିତ୍ୟର ଯୋଉ ବିଚାର ଗଢି ଉଠିଥିଲା ସେ ତା ପଛଆଡ଼େ ଗୋଟେ ଔପନିବେଶିକତା ଥିଲା, ତା ଭିତରେ ଗୋଟେ ଆତ୍ମ ଆବିଷ୍କାର ଥିଲା। ପ୍ରତ୍ୟେକ ଜାତି ଚାହୁଁଥିଲେ ନିଜକୁ ବଡ଼ କରି ଥୋଇବା ପାଇଁ, କାରଣ ସେ ଥିଲା ଉପନିବେଶ ପ୍ରତିଷ୍ଠାର ଯୁଗ, ସେ ଥିଲା ଆତ୍ମ ଆବିଷ୍କାରର ଯୁଗ, ନୂଆ ପୃଥିବୀ ସହିତ ଯୋଡ଼ି ହେବାର ଯୁଗ। କିନ୍ତୁ ସେ ପ୍ରକାର ସଙ୍କଟ କିଛି ପରିମାଣରେ ଚାଲିଗଲାଣି। କିଏ ବଡ଼ କିଏ ସାନ ଆମେ କହିପାରିବା ନାହିଁ, କାରଣ ପ୍ରତ୍ୟେକ ସାହିତ୍ୟ କୃତି ଏକ ଭାଷିକ ପ୍ରତିମା। ସେ ପ୍ରତିମା ସେଇ ଦେଶର ଭାଷାରେ ଗଢ଼ା, ସେଇ ଦେଶର ସଂସ୍କୃତିରେ ଗଢ଼ା, ତା ସାଙ୍ଗରେ ଅନ୍ୟ ଦେଶ ସାଙ୍ଗରେ ତାକୁ ସହଜରେ ଯୋଡ଼ି ହେବ ନାହିଁ। ବରଂ ଆମେ ୟାକୁ ନେଇକିରି କହିପାରିବା ବିଶ୍ୱ ସାହିତ୍ୟର ପରିକଳ୍ପନା କରିପାରିବା, ଯୋଉ ବିଶ୍ୱ ସାହିତ୍ୟ କଥା ପ୍ରଥମେ ସ୍ଲେଗେଲ ଭାଇ ଦୁଇ ଜଣ କହିଥିଲେ, ତାପରେ ଗେଟେ କହିଥିଲେ, ଆମର ରବୀନ୍ଦ୍ରନାଥ 1905-6 ବେଳକୁ କହିଥିଲେ। ସେ ବିଶ୍ୱ ସାହିତ୍ୟ ଭିତରକୁ ଆମେ ନେଇଯିବା, ସେ ବିଶ୍ୱ ସାହିତ୍ୟକୁ ନେଇକିରି ୱାର୍ଲଡ ଲିଟରେଚରକୁ ନେଇକିରି ବର୍ତ୍ତମାନ ନୂଆ ଚର୍ଚ୍ଚା ଆସିବା ଆରମ୍ଭ ହୋଇଯାଏ। ତେଣୁ ଏ ଦୁଇଟି ଯାକ ସମସ୍ୟା ଆସିଛି, କ'ଣ ଆରି ଭିତରେ ଏ ସମସ୍ୟାକୁ ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ତାହେଲେ ତୁଳନାତ୍ମକ ସାହିତ୍ୟକୁ ଆମେ କୋଉଠି ବର୍ତ୍ତମାନ ଥୋଇବା? କ'ଣ ଖାଲି ଏ ସମାନ୍ତରତା ଭିତରେ, ସଂଯୋଗ ସ୍ଥାପନ ଭିତରେ ଏବଂ ପ୍ରଭାବ ଅଧ୍ୟୟନ ଭିତରେ? ପ୍ରଭାବ ଅଧ୍ୟୟନ ତ ସେ ତୁଳନାତ୍ମକ ସାହିତ୍ୟର ନୁହେଁ, ତାହା ସାହିତ୍ୟ ଇତିହାସର ଅଂଶବିଶେଷ। ଏସବୁ ସମସ୍ୟା ଆମ ପାଖରେ ରହିଛି, ତତ୍ତ୍ୱଗତ ସମସ୍ୟା ତୁଳନାତ୍ମକ ସାହିତ୍ୟରେ ରହିଛି। କିନ୍ତୁ ଯେକୌଣସି ସତ୍ ପାଠକ ସେ ସବୁବେଳେ ମନେ ମନେ ତୁଳନା କରେ, ହୁଏତ ଅନ୍ୟ ସାହିତ୍ୟକୁ ନ ଯାଇପାରେ, ବିଶ୍ୱ ସାରା ଭ୍ରମଣ କରି ନପାରେ, କିନ୍ତୁ ପୂର୍ବସୂରୀଙ୍କ ସହ କରେ, ପାଖ ସାହିତ୍ୟ ସାଙ୍ଗରେ କରେ। ଏବଂ ମଜା କଥା ହେଉଛି ଆମେ କହୁଛୁ ଓଡ଼ିଆ ସାହିତ୍ୟକୁ ଆମେ ବଙ୍ଗଳା ସାଙ୍ଗରେ ତୁଳନା କରୁଛୁ, ବଙ୍ଗଳା ଲୋକକଥା ସାଙ୍ଗରେ ଆମେ ଦେଖୁଛୁ, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯୋଉ କାହାଣୀ ରହିଛି ତାକୁ ଆମେ ଦେଖିନାହୁଁ। ମୁଁ ଏଇଠି ଗୋଟେ ଛୋଟ ଉଦାହରଣ ଦେବି ଆମକୁ କେମିତି ସମୀପ ଦୃଷ୍ଟି ସମ୍ପନ୍ନ କରିଛି। ଆମେ ଯେତେବେଳେ ପ୍ରାଚୀନ ଓଡ଼ିଆ ସାହିତ୍ୟର ବା ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଆଲୋଚନା କରୁଛୁ, ସବୁବେଳେ ସଂସ୍କୃତ ପାଖକୁ ଫେରିଯାଉଛୁ। ପ୍ରକୃତରେ ପ୍ରାଚୀନ କାବ୍ୟ ଗୁଡିକ ବିଶେଷ କରି ଅର୍ଜୁନ ଦାସଙ୍କ ଠାରୁ ଆରମ୍ଭ କରି ପ୍ରତାପ ରାୟଙ୍କ ପର୍ଯ୍ୟନ୍ତ ଏମାନେ କ'ଣ ସଂସ୍କୃତରୁ ଅନୁସରଣ କରିଥିଲେ? ସଂସ୍କୃତ ଥିଲା ତାଙ୍କର ଆଦର୍ଶ ନୁହେଁ, ତାଙ୍କର ଆଦର୍ଶ ଥିଲା ପ୍ରାକୃତ। ତାଙ୍କର ଆଦର୍ଶ କିନ୍ତୁ ଆମେ ପ୍ରାକୃତ ସାହିତ୍ୟ ଆମ ସାହିତ୍ୟକୁ କିଭଳି ସଂରଚିତ କରିଛି, କିଭଳି ପ୍ରଭାବିତ କରିଛି, କେମିତି ନୂଆ ବାଟରେ ନେଇଛି, ସେ କଥା ଆମେ କେବେ ଦେଖିନୁ। ଶାରଳା ଦାସଙ୍କ ଆଲୋଚନା କଲାବେଳେ ଆମେ ସବୁବେଳେ ବ୍ୟାସଙ୍କ ମହାଭାରତ ସାଙ୍ଗରେ ତୁଳନା କରିଛୁ, ତେଲୁଗୁ ମହାଭାରତ ସାଙ୍ଗରେ ତୁଳନା କରୁନି ଯାହା ତାଙ୍କ ପୂର୍ବରୁ ଲେଖା ହେଇଥିଲା। ରାଧା ଶାରଳା ଦାସଙ୍କର ଗୋଟେ ବହି ରହିଛି ବିଚିତ୍ର ରାମାୟଣ, ତାକୁ ଆମେ ଆଲୋଚନା କଲାବେଳେ ଆମେ କୋମଚରୀ ପାଖକୁ କେବେ ହେଲେ ଯାଇନୁ, ଯୋଉଟା ଯିବା କଥା ଜୈନ ରାମାୟଣ ବୋଲି ଯୋଉଟା କୁହାଯାଉଛି। ତେଣୁ ତୁଳନାତ୍ମକ ସାହିତ୍ୟର ବିଶେଷ କରି ଭାରତ ଭଳି ଗୋଟେ ବହୁଭାଷିକ ଦେଶରେ ଆର ବିସ୍ତୃତ ସମ୍ଭାବନା ରହିଛି, ସେ ସମ୍ଭାବନାର ଅନ୍ତ ହେଇନାହିଁ। ଆମେ ସେ ନୂଆ ନୂଆ ସମ୍ଭାବନାକୁ
आविष्कार करते। धन्यवाद। जदि किसी प्रश्न था बर्तमान पचारे मुझे प्रश्न रही उत्तर देवी मत गोटे मिनिट समय टी दि। धन्यवाद प्रोफेसर देवेंद्र कुमार दास महोदय, आपण आज आम को तुलनात्मक साहित्यर आरंभ प्रारंभ समग्र विश्व रे यार चर्चा भारत वर्ष रे यार चर्चा तुलनात्मक साहित्यर उद्देश्य कौन आभिमुख्य कौन स्वरूप परिसर ये समस्त विषय रे पुंखानुपुंख धारणा प्रदान करछंती। धारणा प्रदान करिया समय रे आपण केतोटी महत्वपूर्ण कथा कहिछंती, अति महत्वपूर्ण कथा। मु आम विद्यार्थी मानकु टिके से संपर्क रे जणै देबी। जर्मन फ्रांस एवं आमर उपनिवेशिक शासन व्यवस्था थिबा राज्य समूह रे तुलनात्मक साहित्यर दृष्टिकोण भिन्न भिन्न। तेबे जहाँ भी हो तुलनात्मक साहित्यर जो प्रमुख दुईटी गुण होची ता होची संजोग स्थापन एवं अन्यटी होची संपर्क प्रतिष्ठा। संजोग संपर्क द्वारा ही हेब एवं एही परिप्रेक्षी रे आपण टेक्स्ट प्रीटेक्स्ट मास्टर टेक्स्ट आउ पारालाल टेक्स्ट ए संपर्क रे पिलामानकु सूचना देइछंती एवं मु भावुची आमर विद्यार्थी माने परवर्ती समय रे आसंता क्लास रे ए संपर्क रे आउ टिके अनुवाद सहित टेक्स्ट प्रीटेक्स्ट मास्टर टेक्स्ट पारालाल टेक्स्ट संपर्क रे आसंता काली आपणमानकु ठारु आउ टिके सुनिबार आग्रह रहइबो। आज आप जो सब बड़ कथा टे काली पूर्व दिन प्रोफेसर कृष्णचंद्र प्रधान लोक गीत लोक नाटक संपर्क रे आलोचना करुथिले से संपर्क रे आपण आज जो मतटी देइछंती यह अत्यंत प्रणिधान योग्य। मु मोर विद्यार्थी मानकु कहिदा पई मन पकेदा पई चाहूची जे प्रोफेसर देवेंद्र कुमार दास आज बहुत बड़ कथा टे कहिले सेटा होची लोक कहानी रो गतिशीलता। तेणु आम समस्त भावुता जे शिष्ट साहित्य बा लिखित साहित्य बा बौद्धिक साहित्यर गतिशीलता रही अन्य भाषाभाषी लोके पढ़ती धरत परजा उपन्यास बा छमा आठ गुंठ उपन्यास बा माटी मटाल बा गीतांजलि बा कुसुमांजलि जेकोसी ट्रांसलेसन जार कविता को बा बौद्धिक साहित्य को पढ़ा जाए। किंतु आज सार कहीदे जी जिते बड़े गोटे लोक गोटे स्थान रु आउ गोटे स्थान को जाए तेणु से खाली जाए निसंग भाव जाए एकुटिया जाऊले हैं से तार भाषा तार संस्कृति तार चिंतन नहीं जाए तार कहानी नहीं जाए। तेणु गोटे लोक जिते बड़े आउ गोटे स्थान रे बास कर विद्यार्थी मान मुदी ओडार लोकटे जिते बड़े आरब को जाऊँगी अमेरिका को जाऊँ आफ्रिका को जाऊँ ता सहित से एकुटिया जाऊले भी ता सहित गोटे जातिर भाषा को गोटे जातिर साहित्य को गोटे जातिर परंपरा को गोटे जातिर संस्कृति को नहीं जाता एवं हुए तो से गोटे लोक से स्थान जमी से दी जन ना कहले जड़े हूँ जितेन्द्रनाथ महांती आ जड़े हूँ मन रखी पारे प्रफुल्ल पट्टनायक प्रफुल्ल महांती तो से चित्तरंजन दास भी कथा आमे नहीं पारिबा बहुत लोक अच्छा तो जो माने बाहर जणे जणे लोक गोटे जातिर ओडिया जातिर गोटे जाति कहीं कहबी ओडिया जातिर अस्मिता को प्रतिष्ठा प्रदान रे सहायक होती जोटे गोटे व्यक्ति गोटे जणे जणे व्यक्ति ओडिया भाषा ओडिया साहित्य ओडिया संस्कृति ओडिया जीवन दर्शन को प्रतिष्ठा प्रदान कर भारत बर्षर बाहर मु कृष्णचंद्र प्रधान प्रकृत लोक साहित्य संपर्क में आलोचना करूँ एवं विशेष भाव जो ग्रीम प्रदर्शन कथा कहती विलियम ग्रीम और जैकब ग्रीम
ଏବଂ ମୁଁ କହିଥିଲି ଯେ ବିଶ୍ୱରେ ପ୍ରଥମେ ସେମାନେ ହିଁ ତୁଳନାତ୍ମକ ଅଧ୍ୟୟନ ପଦ୍ଧତିର ଧାରାଟିକୁ ଆରମ୍ଭ କରିଥିଲେ ଯେତେବେଳେ ସେମାନେ ନିଜର ସଂସ୍କୃତି ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ, ଏବଂ ବିଶ୍ୱରେ ପ୍ରଥମେ ଜର୍ମାନ ଦେଶ ହିଁ ପ୍ରଥମେ ନିଜ ସଂସ୍କୃତିର ବିଶେଷତ୍ୱ ପ୍ରତିପାଦନ କରିବାକୁ ଚେଷ୍ଟା କରିଥିଲେ। ଏବଂ ଦେବେନ୍ଦ୍ର ବାବୁ ଯୋଉ କଥା କହିଲେ, ଯେତେବେଳେ ଭୂମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଯେତେବେଳେ ଭୂମଧ୍ୟ ସାଗର ଦେଇ ସ୍ପେନ୍ ଦେଇ ଯେତେବେଳେ ୟୁରୋପର ବିଭିନ୍ନ ଦେଶକୁ ଗଲେ, ହଁ ମୁଁ କହିଦେଉଛି, ଏବଂ ସବୁଠାରୁ ବଡ କଥା ହଉଛି ଗୋଟେ ମାଇଗ୍ରେସନ ଥିଓରି ଅଛି, ଲୋକତାତ୍ତ୍ୱିକ ଅଧ୍ୟୟନ ପଦ୍ଧତିରେ ଗୋଟେ ମାଇଗ୍ରେସନ ଥିଓରି ଅଛି, ଏବଂ ଜର୍ମାନର ଯେ ଥିଓଡର ବେନିକ୍ ଥିଲେ ସିଏ ହଉଛନ୍ତି ଏଇ ମାଇଗ୍ରେସନ ଥିଓରିର ପ୍ରତିଷ୍ଠାତା। ଏବଂ ସିଏ ଯେତେବେଳେ ପଞ୍ଚତନ୍ତ୍ରର ଅନୁବାଦ କରୁଥିଲେ, ମାନେ ସଂସ୍କୃତ ପଞ୍ଚତନ୍ତ୍ରକୁ ଯେତେବେଳେ ଜର୍ମାନ ଭାଷାରେ ଅନୁବାଦ କରୁଥିଲେ, ସେତେବେଳେ ସେ ଦେଖିଲେ ଯେ ପ୍ରକୃତରେ ପଞ୍ଚତନ୍ତ୍ରର ବହୁତ କଥା ବହୁତ ଘଟଣା ଜର୍ମାନ ଭାଷାରେ ମଧ୍ୟ ରହିଛି। ଏବଂ ସେ ତାର ଗବେଷଣା କରି ଜାଣିଲେ ଯେତେବେଳେ ଗୋଟିଏ ଗୋଷ୍ଠୀ ବିଭିନ୍ନ କାରଣରୁ, ସେ ଯୁଦ୍ଧ ପାଇଁ ହେଉ ବା ଭ୍ରମଣ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ବୁଲିଯିବା କାରଣ ହେଉ ବା ଅନ୍ୟ କୌଣସି କାରଣ ହେଉ, ଯେତେବେଳେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ, ତା ସାଙ୍ଗରେ ତାର ସଂସ୍କୃତି ଯାଏ, ତାର ସାହିତ୍ୟ ଯାଏ, ତାର ବିଚାରଧାରା ମଧ୍ୟ ଯାଏ, ଏବଂ ସିଏ ଯେଉଁ ପରିବେଶରେ ବଢେ ଏବଂ ସେଇ ପରିବେଶ ବେଳେ ବେଳେ ତାକୁ ପ୍ରଭାବିତ କରେ, ଏବଂ ଯେଉଁ ପ୍ରଭାବ ବଦଳେ ତାର ଆଙ୍ଗିକ ଦିଗରେ କିଛି ପରିବର୍ତ୍ତନ ଘଟେ, କିନ୍ତୁ ଆତ୍ମିକ ଦିଗଟି ସେମିତି ରହିଥାଏ। ତେଣୁ ଏ ଯେଉଁ ପ୍ରଭାବ, ଏଇଟା ହଉଛି ଗୋଟେ ପ୍ରଭାବ, ଏବଂ ଏ ପ୍ରଭାବ ସବୁବେଳେ ମଣିଷର ସହିତ ହିଁ ଯାଇଥାଏ। ତେଣୁ ମଣିଷ ଯେତେବେଳେ ଯୋଉଠିକି ଯାଏ ତା ସାଙ୍ଗରେ ସେଟା ମଧ୍ୟ ଯାଇଥାଏ, ଏବଂ ଯଦି ଅଧ୍ୟୟନ ପଦ୍ଧତି ଆମେ ପଢେଇଥାନ୍ତେ ତାହେଲେ ସେ ସମ୍ପର୍କରେ ଆମେ ଡିଟେଲସ ଆଲୋଚନା କରିପାରିଥାନ୍ତେ, ଯୋଉଟାକୁ ଦେବେନ୍ଦ୍ର ବାବୁ ଆଜି ଆମକୁ ସୂଚନା ଦେବେ। ଥ୍ୟାଙ୍କ ୟୁ, ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣ ଯେ ଆମ ଗହଣରେ ଥାଇକି ଶୁଣୁଛନ୍ତି ଏବଂ ଆମକୁ ସେ ଆଲୋଚନାକୁ ଆହୁରି ଅଧିକ ଆଗକୁ ନେଲେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଶେଷରେ ଆଉ ଗୋଟିଏ କଥା କହିବି, ପ୍ରଫେସର ଦେବେନ୍ଦ୍ର କୁମାର ଦାସ ଆଉ ଗୋଟିଏ ଚମତ୍କାର କଥା କହିଛନ୍ତି ଯେ ସାହିତ୍ୟ ହଉଛି ଭାଷିକ ପ୍ରତିମା, ଇଏ ଗୋଟେ କମ୍ କଥା ନୁହେଁ, ସାହିତ୍ୟ ହଉଛି ଏକ ଭାଷିକ ପ୍ରତିମା ଏବଂ ସହଜରେ ଏହାକୁ ଯୋଡ଼ି ହୁଏ ନାହିଁ, ନିଜର ଦେଶର ନିଜର ଭାଷାର ନିଜର ସାହିତ୍ୟର ନିଜର ସଂସ୍କୃତି ତା ଭିତରେ ରହିଥାଏ। ତେଣୁ ସାହିତ୍ୟ କୃତି ଏକ କେବଳ ସାହିତ୍ୟ କୃତି ନୁହେଁ, ତା ଭିତରେ ଗୋଟେ ଜୀବନର ଆଧାର ଥାଏ, ତାହା ଏକ ଭାଷିକ ପ୍ରତିମା। ତେଣୁ ଏହିପରି ଭାବରେ ଅତି ଚମତ୍କାର କଥା କହିଲେ ଏବଂ ସମ୍ଭାବନାର କଥା କହିଲେ, ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ଗୋଟେ କଥା କହିଲେ ଯୋଉଟା ମୋ ପ୍ରାଣକୁ ଛୁଇଁଗଲା, ସେଟା ହଉଛି ଯେ ଆମେ ଯେତେବେଳେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କରୁଛେ ସେତେବେଳେ ଆମେ ବାହାରକୁ ଯାଉଛେ, ପ୍ରଭାବ କଥା ବିଚାର କରୁଛେ, କିନ୍ତୁ ଆମ ନିଜ ଓଡ଼ିଶାରେ ଥିବା ତାହାର ସମ୍ଭାବନା କଥା ଆମେ ଆଦୌ ଦୃଷ୍ଟିଗୋଚର ହଉନି। ଆମର ଯୋଉ ମୋ ଜାଣିବାରେ ଯୋଉ 30-40 ଭାଷିକ ପରମ୍ପରା ରହିଛି, ଜନଜାତିର ଭାଷା ରହିଛି, ଆମର ଆଞ୍ଚଳିକ ଭାଷା ରହିଛି ଏବଂ ଆମର ଉପଭାଷା ରହିଛି, ଏ ଭାଷାରେ ସେ ବିଭିନ୍ନ କାହାଣୀର ତତ୍ଵ, କାହାଣୀର ଧାରଣା, କାହାଣୀର ପ୍ରବାହ, ଏ ଗୁଡ଼ିକ କେମିତି କେମିତି ପରସ୍ପର ଭିତରେ ଛନ୍ଦାଛନ୍ଦି ହେଇଛନ୍ତି ଏବଂ ତାର ରୂପ ବୈଚିତ୍ର୍ୟ କ'ଣ, ଏ ସମ୍ପର୍କରେ ମଧ୍ୟ ଆଲୋଚନାର ତୁଳନାତ୍ମକ ସାହିତ୍ୟରେ ତାର ପ୍ରବେଶ କରିବାର ସମୟ ଆସିଛି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବି ନିଶ୍ଚିତ ଭାବରେ ଏ ସମ୍ପର୍କରେ କିଛି ଆଉ କାମ କରିବା ପାଇଁ। ତେଣୁ ଏପରି ଗୋଟିଏ ସୁନ୍ଦର ସମ୍ଭାବନା ଆଜିର ଆଲୋଚନାରୁ ବାହାରିଥିବାରୁ ମୁଁ ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କୁ ଅନୁରୋଧ କରୁଛି, ଅନେକ ଗୁଡ଼ାଏ ପ୍ରଶ୍ନ ଆସିଛି, ତେବେ ମୁଁ କେତୋଟି ପ୍ରଶ୍ନ ନେବି। ଜଣେ ବାବୁ ପଚାରିଛନ୍ତି ବର୍ତ୍ତମାନ ସମୟରେ କେଉଁ ଦୁଇଟି ସାହିତ୍ୟ ମଧ୍ୟରେ ଆମେ କିପରି ତୁଳନା କଲେ ତୁଳନାତ୍ମକ ସାହିତ୍ୟ ଫଳପ୍ରଦ ହେବାର ସମ୍ଭାବନା ରହିଛି, ସେ କହୁଛନ୍ତି କେଉଁ ଦୁଇଟି ସାହିତ୍ୟ ମଧ୍ୟରେ ଆମେ କିପରି ତୁଳନା କରିବା। କେଉଁ ଦୁଇଟି ସାହିତ୍ୟ ଭିତରେ କହୁଛନ୍ତି, ସେ କିଏ କରିବ ତାଙ୍କ ନିଜ ଉପରେ ନିର୍ଭର କରେ। ବିଶେଷ କରିକି ଆମର ଗତ 150 ବର୍ଷର ଯୋଉ ସାହିତ୍ୟ ଆମେ ଦେଖିଛୁ ଯେ ଆମେ କିଛି ପରିମାଣରେ ବଙ୍ଗଳା, କିଛି ପରିମାଣରେ ଇଂରାଜୀ, ୟୁରୋପ ବି ଯଦି ଆସିଛି ଆମକୁ ସେଇ ବଙ୍ଗଳା ଆଉ ଇଂରାଜୀ ମାଧ୍ୟମରେ ହିଁ ଆସିଛି। ତେଣୁ ଆମେ ବହୁତ ସମୟରେ ଆମେ ଯୋଉଟା କହୁଛୁ ପାଶ୍ଚାତ୍ୟ ପ୍ରଭାବ, ତାହା ବହୁତ ସମୟରେ ରହିଯାଇଛି ବଙ୍ଗଳା ପ୍ରଭାବ। ତେଣୁ ଓଡ଼ିଆ ସାହିତ୍ୟର ବିଶେଷ କରି 150 ବର୍ଷର ସାହିତ୍ୟକୁ ଯଦି ଅଧ୍ୟୟନ କରିବା ପାଇଁ ଆମେ ଚାହିଁବୁ, ଆମେ ବଙ୍ଗଳା ଏବଂ ଭଲ ବଙ୍ଗଳା ସାହିତ୍ୟର ସେହି ସମୟରେ ଯାହା ଘଟିଥାଏ, ଖାଲି ମେଜର ରାଇଟର୍ସ ନୁହନ୍ତି, ଯେଉଁମାନେ ମାଇନର ରାଇଟର୍ସ,
ଯେଉଁମାନେ ପ୍ରକୃତରେ କିଛି ପରିମାଣରେ ବିସ୍ମୃତ ହେଇଗଲେଣି ସେମାନଙ୍କୁ ବି ବେଳେବେଳେ ଜାଣିବା ଦରକାର, ତା ସାଙ୍ଗରେ ତୁଳନା କରିବା ଦରକାର। ତା କାରଣ ହେଉଛି ଯେ ଆମେ ଭାବୁ ଯେ ମନେ କରନ୍ତୁ ରାଧାନାଥ ଲେଖିଲେ ଯେଉଁ ବିବେକୀ ପ୍ରବନ୍ଧ, ସରି ଯେଉଁ ଇଟାଲୀୟ ଯୁବା ଲେଖିଛନ୍ତି, ଇଟାଲୀୟ ଯୁବାର କାହାଣୀ ଆମେ ପଢ଼ିଲା ବେଳେ ମନେ ହେଉଛି ଏ କାହାଣୀଟି ହେଉଛି ୟୁରୋପୀୟ କାହାଣୀ, କିନ୍ତୁ ପ୍ରକୃତରେ ସେ କୋଉ କାହାଣୀ ୟୁରୋପୀୟ କାହାଣୀର ଅନୁବାଦ କରିଛନ୍ତି କି ଛାୟାରେ ଲେଖିଛନ୍ତି, ଛାୟା ଲେଖିଛନ୍ତି ତ ଓଡ଼ିଆ ନାଁ କି ବଙ୍ଗଳା ନାଁ ନେଇଥାନ୍ତେ, କୌଣସି ନାହିଁ, ସେ ମାଟିଲିଡ଼ା ଅମୁକ ସମୁକ ସବୁ ନେଇଛନ୍ତି, କିନ୍ତୁ ସେ କୋଉଠୁ ନେଇଛନ୍ତି ନା ଆମେ କୌଣସି ଇଂରାଜୀ ଟେକ୍ସଟ ପାଉଛୁ ନା ଆମେ ବଙ୍ଗଳା ଟେକ୍ସଟ ପାଇଛୁ। ତାର କାରଣ ହେଉଛି ଆମେ ପ୍ରକୃତରେ ରାଧାନାଥଙ୍କର ଗୋଟେ ଚତୁରତା ଥିଲା, ସେ ଯୋଉଗୁଡ଼ିକ ପ୍ରତ୍ୟକ୍ଷ ହଉଥିଲା ସେଠୁ ସିଧାସଳଖ କିଛି ନେଉନଥିଲେ, ସେ ଗୋଟେ ଏମିତି ବିସ୍ମୃତ ଲେଖକଙ୍କ ଲେଖାକୁ ନେବେ ଯାହା ସେଠି ଆମେ ତାକୁ ଖୋଜିକିରି କେବେ ପାଇବାନି। ତେଣୁ ଆମକୁ ଯଦି ଆମେ ଖୋଜିବାକୁ ଚାହୁଁଛୁ ଇଟାଲୀୟ ଯୁବାର ଉତ୍ସ ବା ଆମ ଇଟାଲୀୟ ଯୁବା ଯଦି ଆମେ କହିବା ଗୋଟେ ମୌଳିକ ଦୀର୍ଘ କାହାଣୀ ଦୀର୍ଘ ଇଏ, ତାହେଲେ ସେ ଓଡ଼ିଆ ଭାଷାର ପ୍ରଥମ ନହେଲେ ବି ସେ ପ୍ରଥମ ସ୍ତରର ଗୋଟେ ଉପନ୍ୟାସିକା ବୋଲି ଆମେ ତାକୁ କହିପାରିବା। ତେଣୁ ଆମକୁ ଆମ ସାହିତ୍ୟର ଆବଶ୍ୟକତା ଅନୁସାରେ ଆମେ ସେଠିକି ଆଗ ଯିବା। କିଏ ଯିବ, ଯାହାର ବଙ୍ଗଳାରେ ସେଠିକି ପ୍ରବେଶ ଥିବ, ବଙ୍ଗଳାରେ ଲାଇବ୍ରେରୀ ୱାର୍କ କରିବାର ସୁଯୋଗ ଥିବ ସେ ଯିବ, ଇଂରାଜୀରେ ଯଦି କରିବ ଇଂରାଜୀରେ ତାର ସେତିକି ପଢାପଢି ଥିବ, ବୁଝିବା କ୍ଷମତା ଥିବ। କାରଣ ପ୍ରକୃତରେ ଗୋଟେ ଗ୍ରନ୍ଥ ଖାଲି ପଢିଗଲେ ତାର ଅର୍ଥ ଜାଣିଗଲେ ସେ ଗ୍ରନ୍ଥକୁ ଠିକରେ ସମାଲୋଚନା କରାଯାଇପାରେ ନାହିଁ, ତା ଭିତରେ ଯେଉଁ ଜଟିଳତା ରହିଛି ସେ ଜଟିଳତାର ଉନ୍ମୋଚନ ଦରକାର। ତୁଳନାତ୍ମକ ସାହିତ୍ୟର ଯେଉଁ ବିଶେଷ କରି ଆମେ 1940-50 ପରେ ଯେଉଁ ଦେଖିଲୁ ଟେକ୍ସଟ ଭିତରକୁ ଯେଉଁ ଯିବଲୁ ଦେଖିଲୁ ଯେ ଗୋଟେ ସାହିତ୍ୟ ଗ୍ରନ୍ଥ ହେଉଛି ବିଭିନ୍ନ ଜଟିଳତାର ସମାହାର, ଏବଂ ସେଇ ଜଟିଳତା ଗୋଟେ ଅନ୍ୟ କୃତି ଭିତରକୁ କେମିତି ଆସିଛି ତାକୁ ଦେଖିବା ପାଇଁ ହେଲେ ତାକୁ ଦୁଇଟି ଯାକ ଗ୍ରନ୍ଥକୁ ଖୁବ୍ ଧ୍ୟାନର ସହିତ ପଢିବାକୁ ପଡ଼ିବ। ତେଣୁ ଯିଏ ଯାହାର ସାମର୍ଥ୍ୟ ଥିବ ସେ ହିଁ କେବଳ ତା ଭିତରକୁ ଯାଇପାରିବ, ଏବଂ ସେ ନିଜେ ଚିନ୍ତା କରିବା କଥା ଯେ ସେ କାହା ଭିତରକୁ ଯିବ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ଭୀମ ଭୋଇଙ୍କି ପଢ଼ୁଛୁ, ଭୀମ ଭୋଇ ଜାତିରେ ଥିଲେ କନ୍ଧ, କନ୍ଧମାନଙ୍କର ଯେଉଁ କାହାଣୀ ତାଙ୍କର ଯେଉଁ ବିଶ୍ୱଦୃଷ୍ଟି, ଏବଂ କନ୍ଧମାନେ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ, ତାଙ୍କର ବି ନିଜର ଗୋଟେ ଭାଷା ରହିଛି, ତା ନାଁ ହେଉଛି କନ୍ଧା। ଆମେ କେବେ ସେ ଭିତରକୁ ଯାଇଛୁ କି? କନ୍ଧମାନେ କେବେ ହେଲେ ସେମାନେ ଯଦିଓ ଆମେ ତାଙ୍କୁ ଦଳିତ ବୋଲି କହୁଛୁ, କୌଣସି ଆଦିବାସୀ ନିଜକୁ ଦଳିତ ମନେ କରେନି, ଆଦିବାସୀମାନେ ସବୁବେଳେ ଆସିଛନ୍ତି କ୍ଷେତ୍ରୀୟ ଷ୍ଟାଟସ୍ ନ ପାଇଲେ ବା ସେଇଭଳି ଗୋଟେ ଜାତିର ପରିଚୟ ନ ପାଇଲେ ସେମାନେ କେବେ ହେଲେ ଆପଣ ବିନ୍ଧାଲ ମାନେ, ସେମାନେ ନିଜକୁ ରାଜବଂଶୀ ବୋଲି କହନ୍ତି, ବହୁ କନ୍ଧ ନିଜକୁ ରାଜବଂଶୀ ବୋଲି କହନ୍ତି, କେଉଁଝର ଯେଉଁମାନେ ଭୂୟାଁ ସେମାନେ ମଧ୍ୟ ରାଜବଂଶୀ ବୋଲି ନିଜକୁ ସ୍ୱୀକାର କରନ୍ତି। ତେଣୁ ସେମାନଙ୍କ କାହାଣୀ କେମିତି ଆସିଛି, ସେମାନଙ୍କ କାହାଣୀ ଓଡ଼ିଆ କାହାଣୀ ଭିତରକୁ ଆସିଛି, ଓଡ଼ିଆ କାହାଣୀରୁ ଆମେ ଓଡ଼ିଆ ସାହିତ୍ୟ ଭିତରକୁ ଆସିଛି, ସେ ବିଷୟରେ ଆମେ ବିଶେଷ ଚର୍ଚ୍ଚା କରିନାହୁଁ। ଇଏ ହେଉଛି ତୁଳନାତ୍ମକ ସାହିତ୍ୟ ଆଲୋଚନା ପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ, ଏଇଟା ଲିଟିଲ୍ ଟ୍ରାଡିସନ୍ ଗ୍ରେଟ୍ ଟ୍ରାଡିସନ୍ ନୁହେଁ, ନୋ ଟ୍ରାଡିସନ୍ ଇଜ୍ ଗ୍ରେଟ୍ ନୋ ଟ୍ରାଡିସନ୍ ଇଜ୍ ଲିଟିଲ୍, ସବୁ ଟ୍ରାଡିସନ୍ ହେଉଛି ନିଜ ନିଜ ଜାଗାରେ ସ୍ୱୟଂ ପ୍ରତିଷ୍ଠିତ। ଆଉ ଏଇଟା ସବୁବେଳେ ମନେ ରଖିବା ଦରକାର ଯେ ଉପଭାଷା ବୋଲି କିଛି ନାହିଁ, ଓଡ଼ିଆ ମଧ୍ୟ ଗୋଟେ ହେଉଛି ଆଞ୍ଚଳିକ ଉପଭାଷା, ଇଏ ସବୁ ହେଉଛି ଭାଷା, ନହେଲେ ସବୁ ହେଉଛି ଉପଭାଷା, ଭାଷା ଉପଭାଷା ବୋଲି କିଛି ନାହିଁ। ଏଇ ଜିନିଷ ମୁଣ୍ଡରୁ କୌଣସି ଆଦି ଯୁଗରେ ତୁଳନାତ୍ମକ ଆଲୋଚନାର ପ୍ରଥମ କଥା ହେବା କଥା ଯେ ଗ୍ରେଟ୍ ଲିଟିଲ୍, ଏଇ ମନରୁ ଏ କଥାକୁ ଛାଡ଼ିଦେବା ଦରକାର। ଭାଷା ଉପଭାଷା ଯେମିତି ବହୁତ ଜଣ ଭାବନ୍ତି ଯେ ସଂସ୍କୃତରୁ ଓଡ଼ିଆ ଆସିଛି, ସଂସ୍କୃତରୁ ମୋଟେ ଓଡ଼ିଆ ଆସିଛି, ଯଦି ସଂସ୍କୃତରୁ ଓଡ଼ିଆ ଆସିଥାନ୍ତା ତାହେଲେ ଶାରଳା ଦାସଙ୍କ ସାହିତ୍ୟ ବେଶୀ ସଂସ୍କୃତର ନିକଟବର୍ତ୍ତୀ ହେଇଥାନ୍ତା, କିନ୍ତୁ ଓଡ଼ିଆ ସାହିତ୍ୟ ସଂସ୍କୃତର ନିକଟବର୍ତ୍ତୀ ହେବା ପାଇଁ ରାଧାନାଥଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, ତାର କାରଣ ଏ ସାହିତ୍ୟ ସଂସ୍କୃତରୁ ସିଧାସଳଖ ଆସିଥାଏ। ଆପଣ ଯଦି ଦେଖିବେ କେବଳ ଗୀତଗୋବିନ୍ଦକୁ ଛାଡ଼ିଦେଲେ କୌଣସି ସଂସ୍କୃତ ସାହିତ୍ୟ କୃତିର ଅନୁବାଦ ମଧ୍ୟ ଯୁଗରେ ହେଇନାହିଁ। ତେଣୁ ଇଏ ଗୋଟେ ଯେତେ ଆମେ ସହଜ ଭାବୁଛୁ ବାହାରକୁ ସେତେ ସହଜ ନୁହଁ, ଆମେ କାହା ସାଙ୍ଗରେ ତୁଳନା କରିବୁ, ସେଟା ଆମ ନିଜର ଟ୍ରେନିଂ ଉପରେ
ନିଜର ସାମର୍ଥ୍ୟ ଉପରେ ନିଜର ଅବବୋଧ ଉପରେ ବହୁ ପରିମାଣରେ ନିର୍ଭର କରେ। କିନ୍ତୁ ମୋଟାମୋଟି ବାହାରକୁ ଦେଖିଲେ ବଙ୍ଗଳା ଇଂରାଜୀ ବର୍ତ୍ତମାନ ଯୁଗରେ କିଛିଟା ହିନ୍ଦୀ ପଶି ଆସୁଛି, କିନ୍ତୁ ତେଲୁଗୁ ସାଙ୍ଗରେ ଆମେ ଖୁବ୍ ଗୋଟେ ତୁଳନା କରିନୁ ଏପର୍ଯ୍ୟନ୍ତ, ଯଦିଓ ସେମାନେ ଆମର ବହୁ ପରିମାଣରେ ନିକଟବର୍ତ୍ତୀ। ତେଲୁଗୁ ସାହିତ୍ୟର ଗୋଟେ ମଜା କଥା ଏଠି ଆପଣମାନେ ଯେଉଁମାନେ ଆଲୋଚନା କରୁଛନ୍ତି ଜାଣିଥିବେ, ଶାରଳା ଦାସଙ୍କର ବିଚିତ୍ର ରାମାୟଣ ଯେଉଁ ବହିଟି ରହିଛି, ସିଦ୍ଧେଶ୍ୱର ଦାସ ଶାରଳା ଦାସ ନ କହି ସିଦ୍ଧେଶ୍ୱର ଦାସ କହିଲେ ଠିକ ହେବ, ତାର 5ଟା ତେଲୁଗୁ ଅନୁବାଦ ହେଇଛି। 16ଶ ଶତାବ୍ଦୀ ଠାରୁ ତାର 5ଟି ତେଲୁଗୁ ଅନୁବାଦ ହେଇଛି। ତେଲୁଗୁ ସାହିତ୍ୟରେ ସେ ଅନୁବାଦ ଗୁଡ଼ିକ କିଭଳି ପ୍ରଭାବ ବିସ୍ତାର କରିଛି, ଆମେ ସେ ସମ୍ପର୍କରେ ବା ଶାରଳା ଦାସଙ୍କ ବହି ଅନୁବାଦ ମାଧ୍ୟମରେ ତେଲୁଗୁ ସାହିତ୍ୟରେ କିଭଳି ପ୍ରସାରିତ ହେଇଛି ଆମେ ସେ ସମ୍ପର୍କରେ ଆଲୋଚନା କରିଛୁ, ଆମେ କରିବା। ତେଣୁ ତୁଳନାତ୍ମକ ସାହିତ୍ୟ ଆଲୋଚନା କେବଳ ନିଜ ଭାଷାକୁ ଆଲୋକିତ କରିବା ନୁହେଁ, ନିଜ ଭାଷାର ବିସ୍ତୃତି ଦେଖେଇବା ପାଇଁ ମଧ୍ୟ ଗୋଟେ ମାଧ୍ୟମ ହେଇପାରେ, ଯୋଉଟା ଫରାସୀମାନେ ପ୍ରଥମ କରିଥିଲେ। ଆମେ ଏପର୍ଯ୍ୟନ୍ତ ଯେତେ ଓଡ଼ିଶାରେ ଯୋଉ ଆଲୋଚନା ହେଇଛି ତୁଳନାତ୍ମକ ସାହିତ୍ୟର, ସେ ହେଉଛି ଗୋଟେ ଅନ୍ୟ ସାହିତ୍ୟକୁ ଗ୍ରେଟ୍ ଲିଟରେଚର୍ ଭାବିକିରି ଆମକୁ ନ୍ୟୁନ ମନେ କରିକିରି ଆମେ ସେମିତି ଆଲୋଚନା କରିଛୁ, କିନ୍ତୁ ଆମେ ଅନ୍ୟ ପାଖରେ କେତେ ଅନ୍ୟ ସାହିତ୍ୟରେ କେତେ ବିସ୍ତୃତି ଲାଭ କରିଛୁ ସେ ସମ୍ପର୍କରେ ଆମେ ଆଲୋଚନା କରିନୁ, ଯୋଉ ଆଲୋଚନା ପାଇଁ ଏବେ ବାଟ ରହିଛି। କିନ୍ତୁ ସବୁବେଳେ ମନେ ରଖିବାକୁ ପଡିବ ଯେ କେହି ଛୋଟ କେହି ବଡ଼ ନୁହନ୍ତି, ଇଏ ହେଉଛି ସଂଯୋଗର ସମାନ୍ତରର କଥା। ଧନ୍ୟବାଦ ସାର, ବହୁତ ବଡ କଥା, ଲିଟିଲ ଟ୍ରାଡିସନ ଗ୍ରେଟ ଟ୍ରାଡିସନ ଅଲ୍ ଆର୍ ଟ୍ରାଡିସନ ସବୁଗୁଡାକ ହିଁ ପରମ୍ପରା, ଇଏ ବହୁତ ବଡ କଥାଟିଏ କହିଛନ୍ତି। ଆମର ଆଉ ଜଣେ ବିଦ୍ୟାର୍ଥୀ ପଚାରିଛନ୍ତି, ଟିକେ ପ୍ରଶ୍ନରେ ଟିକେ ଅସଙ୍ଗତି ରହିଛି, ତାକୁ ମୁଁ ଠିକ କରିଦେଉଛି। ସବିତା ସାହୁ ପଚାରୁଛନ୍ତି, ତୁଳନାତ୍ମକ ସାହିତ୍ୟ ବିଶେଷ ଭାବରେ ଓଡ଼ିଆ ସାହିତ୍ୟକୁ କେବେ ଆସିଥିଲା? ସେ ମୁଁ କହିବା ପାଇଁ ଚାହୁଁଛି ଯେ ତୁଳନାତ୍ମକ ସାହିତ୍ୟର ସେ ତୁଳନାତ୍ମକ ଆଲୋଚନା କଥା ସେ କହୁଛନ୍ତି, ତୁଳନାତ୍ମକ ଅଧ୍ୟୟନ କଥା କହୁଛନ୍ତି, ସେ ସମ୍ପର୍କରେ ଟିକିଏ ଧାରଣା ଦେବେ କି ଓଡ଼ିଆ ସାହିତ୍ୟରେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନର ଇତିହାସ ସମ୍ପର୍କରେ? ପ୍ରକୃତରେ ମଧ୍ୟଯୁଗରେ ଆମେ ମନ୍ତବ୍ୟ କରିଛୁ, ଆମ କୋଉଠି ଯେମିତି ଲେଖିଛନ୍ତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଲେଖିଛନ୍ତି ଯେ ଯେ ଲୋକନାଥ ବିଦ୍ୟାଧର ହେଉଛନ୍ତି ସଂସ୍କୃତ ଚୋର, ଏମିତି ସବୁ ମନ୍ତବ୍ୟ ରହିଛି, କିନ୍ତୁ ବିଧିବଦ୍ଧ ଆଲୋଚନା ଆମେ ମଧ୍ୟଯୁଗରେ କେବେ ହେଲେ ପାଇବା ନାହିଁ। ଆଧୁନିକ ଯୁଗରେ ଆମେ ବିଶେଷ କରି ଯେତେବେଳେ ନୂଆ ଶିକ୍ଷାରେ ଯେଉଁମାନେ ଶିକ୍ଷିତ ହେଲେ, କିଛିଟା ବଙ୍ଗଳା ପଢ଼ିଲେ ଇଂରାଜୀ ପଢ଼ିଲେ ସେଇ ଅନୁସରଣ କଲେ, ସେତେବେଳେ ସେମାନେ ଏଇ ତୁଳନାତ୍ମକ ଆଲୋଚନା କଥା ଆଣିଲେ। କାଳିଦାସଙ୍କ ଉପରେ ପ୍ରଥମ ପ୍ରବନ୍ଧ ଓଡ଼ିଆରେ ଲେଖିଛନ୍ତି ରାଧାନାଥ, ମେଘଦୂତର ଯେଉଁ ଅନୁବାଦ କଲେ ତାର ଗୋଟେ ଦୀର୍ଘ ଭୂମିକା ବି ଲେଖିଥିଲେ ରାଧାନାଥ। ତେଣୁ ସଂସ୍କୃତ ସାହିତ୍ୟକୁ ଆଣିକିରି ଓଡ଼ିଶାରେ ପରିଚିତ କରିବାର ଭୂମିକା ନେଇଛନ୍ତି ରାଧାନାଥ। ମଧୁସୂଦନ ରାଓ ଯେତେବେଳେ ରାମାୟଣ ବୋଲି ଗୋଟେ ପ୍ରବନ୍ଧ ଲେଖୁଛନ୍ତି, ସେତେବେଳେ ସେ ତାକୁ ଇଲିଆଡ୍ ସାଙ୍ଗରେ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ବିକ୍ଷିପ୍ତ ଆଲୋଚନା ଆମେ ଦେଖିପାରିବା, କିନ୍ତୁ ଯୋଉଟା ବିଧିବଦ୍ଧ ତୁଳନାତ୍ମକ ସମାଲୋଚନା କୁହାଯାଇପାରେ, ସେ ବିଧିବଦ୍ଧ ତୁଳନାତ୍ମକ ସମାଲୋଚନା ଆରମ୍ଭ କରିଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଛାନ୍ଦମାଳା ଦ୍ୱିତୀୟ ଭାଗ ଯେତେବେଳେ ଆଲୋଚନା କରୁଛନ୍ତି 1898 ମସିହାରେ, ସେତେବେଳେ ମଧୁସୂଦନଙ୍କ ନଦୀ ପ୍ରତି କବିତା ଆଲୋଚନା କରିବା ବେଳକୁ ସେ ରବୀନ୍ଦ୍ରନାଥଙ୍କ ନିର୍ଝରରେ ସ୍ୱପ୍ନଭଙ୍ଗ କବିତା ସାଙ୍ଗରେ ତାର ତୁଳନା କରୁଛନ୍ତି। ଏବଂ ଏଇ ଯେଉଁ ତୁଳନା, ମୁଁ ଭାବେ ଓଡ଼ିଆ ସାହିତ୍ୟରେ ତାହା ହେଉଛି ପ୍ରଥମ ବିଧିବଦ୍ଧ ତୁଳନା, ଯାହାକୁ ଆମେ ତୁଳନାତ୍ମକ ଅଧ୍ୟୟନ ବୋଲି କହିପାରିବା। ଏ ତୁଳନାତ୍ମକ ମନ୍ତବ୍ୟ ବହୁତ ଆଗରୁ ଥିଲା, ବହୁ ଜାଗାରେ ରହିଛି, ତାକୁ ଖୋଜିଲେ ସିଏ ଗୋଟେ ପୋଥି ହେଇଯିବ, କିନ୍ତୁ ତୁଳନାତ୍ମକ ମାନେ ମନ୍ତବ୍ୟ ଏବଂ ତୁଳନାତ୍ମକ ଅଧ୍ୟୟନ ଏ ଦୁଇଟା ଅଲଗା କଥା। ଟିକେ ମନ୍ତବ୍ୟ ବହୁତ ଅଛି, କିନ୍ତୁ ବିଶ୍ଳେଷଣ ଯାହାକୁ ଆମେ କହୁଛୁ, ଯୋଉଟା ଅଧ୍ୟୟନ ବୋଲି ଯୋଉଟା କହୁଛୁ, ସେ ହେଉଛନ୍ତି ପ୍ରଥମେ ତାକୁ ନନ୍ଦକିଶୋର କରିଛନ୍ତି ତାଙ୍କର ଯୋଉ ଛାନ୍ଦମାଳା ଦ୍ୱିତୀୟ ଭାଗ ସମାଲୋଚନା। ସାର୍ ଧନ୍ୟବାଦ ସାର୍। ଆଉ ଜଣେ ପିଲା ଟିକେ ଟିକେ ମୁଁ ସୂଚାଇ ଦଉଛି ଯେ ନନ୍ଦକିଶୋରଙ୍କର ଆଲୋଚନା ଯାହା କରିଥିଲେ
ବରଂ ଯେତେବେଳେ ଗୋପୀନାଥ ନନ୍ଦ ଶିବାରତ ରୂପ ଯେତେବେଳେ ଦେଖୁଛନ୍ତି ସେ ତାର ଗୋଟେ ବିସ୍ତାରିତ ରୂପ ଆମ ଆଗରେ ଥୋଉଛନ୍ତି। ତେଣୁ ଯୋଉ ବିଭିନ୍ନ ଦିଗରୁ ତୁଳନାତ୍ମକ ସାହିତ୍ୟର କେମିତି ଆଲୋଚନା କରାଯାଇପାରେ, ଯଦିଓ ସେ ଇଂରାଜୀ ଦୃଷ୍ଟିରୁ କରିନାହାନ୍ତି, କିନ୍ତୁ ତାଙ୍କ ଦୃଷ୍ଟିଭଙ୍ଗୀରୁ ସିଏ ଯୋଉ ତୁଳନାତ୍ମକ ଧାରାଟିଏ ପ୍ରୟୋଗ କଲେ, ମୁଁ ଭାବୁଛି ଯେ ତା ପରବର୍ତ୍ତୀ ସମୟରେ ଆମେ ଗୋଟାଏ ତୁଳନାତ୍ମକ ଆଲୋଚନା କରିବାର ଗୋଟିଏ ନିର୍ଦ୍ଦିଷ୍ଟ ଧାରା ଆମକୁ ସେ ଦେଖେଇଦେଲେ, ଏବଂ ତାଙ୍କ ରାମାୟଣରେ ମଧ୍ୟ ଠିକ ସେହି କଥାଟି ସେ ଆମକୁ ଆଗରେ କହୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟିଏ ଆମ ଆଗରେ ଗୋଟିଏ ମଡେଲଟିଏ ପ୍ରସ୍ତୁତ କରାଯାଏ ବୋଲି ମୁଁ ଭାବୁଛି। ଧନ୍ୟବାଦ ଭାଇ, ଧନ୍ୟବାଦ। ଆମର ଆଉ ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି, ଏଇଟା ଆମେ ଆଲୋଚନା କରିସାରିଛେ, ତଥାପି ବିଦ୍ୟାର୍ଥୀ ଜଣକ ପଚାରୁଛନ୍ତି, ମୁଁ ତାଙ୍କ ପ୍ରଶ୍ନଟା ପଢି ଉତ୍ତରଟି ଦେଇଦେଉଛି। କାହିଁକି ଏଇଟା ହିଁ ଥିଲା ଆମର ଆଜି ଆଲୋଚନାର ନିର୍ଯାସ, ଯେ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଉଦାହରଣ ସହ କହିବାକୁ ଅନୁରୋଧ। ତୁଳନାତ୍ମକ ସାହିତ୍ୟ ସମ୍ପର୍କ ପ୍ରତିଷ୍ଠା କରୁଛି, ଏହା ଭାଷା ସହିତ ଭାଷାର, ଏବଂ ସାର ଆଉ ଗୋଟିଏ କଥା କହିଲେ ସ୍ପଷ୍ଟ କରିଦିଏ। ଧନ୍ୟବାଦ। ସେ ତୁଳନାତ୍ମକ ସାହିତ୍ୟର କୌଣସି ସଂଜ୍ଞା ନାହିଁ, ଏପର୍ଯ୍ୟନ୍ତ ସେ ସଂଜ୍ଞା ଖୋଜୁଛି। ଗତ 200 ବର୍ଷ ହେଲାଣି ତୁଳନାତ୍ମକ ସାହିତ୍ୟ ସବୁବେଳେ ସଂଜ୍ଞା ଖୋଜି ଖୋଜି ଆସିଛି। ସେଇଥିପାଇଁ 2007 ପର୍ଯ୍ୟନ୍ତ ସାହିତ୍ୟ ଅଧ୍ୟୟନର ଗୋଟେ ବିଭାଗ ଭାବରେ ତାହା ସ୍ୱୀକୃତି ପାଇନଥିଲା, ବିଧିବଦ୍ଧ ସ୍ୱୀକୃତି ପାଇନଥିଲା, ଯଦିଓ ତୁଳନାତ୍ମକ ବିଶ୍ଳେଷଣ ବହୁ ଆଗରୁ ରହିଛି। ତାର କାରଣ ଆର କୌଣସି ଯେତେ ସଂଜ୍ଞା ଦିଆ ହେଇଛି ଏ ସବୁ ସଂଜ୍ଞା ହେଉଛି ଅନିର୍ଦ୍ଦିଷ୍ଟ, ଏବଂ ପ୍ରତ୍ୟେକ ସଂଜ୍ଞା ପୂର୍ବବର୍ତ୍ତୀ ସଂଜ୍ଞାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରିଛି। ଏବଂ 1960 ମୁଁ ଯେଉଁ କଥା କହୁଥିଲି, ଏଇ ସଂଜ୍ଞାକୁ ନେଇକରି ଆମର ଗୋଟେ ବଡ଼ ସମ୍ପର୍କ ରହିଲା, ମାନେ ଦ୍ୱନ୍ଦ୍ୱ ରହିଥିଲା। ଏଇଠି ମୁଁ ସ୍ପଷ୍ଟ କରେ, 19 ଶତାବ୍ଦୀରେ ପର୍ସନାଲିଟି ଇତ୍ୟାଦି ଯେଉଁ ସଂଜ୍ଞା ଦେଇଥିଲେ, ପରବର୍ତ୍ତୀ ସମୟରେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରେନେୱାଲେ, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅନ୍ୟାନ୍ୟ ଯେଉଁ ଆମେରିକାର ହ୍ୱାଏ କମ୍ପେୟାର ଗୋଟେ ଚମତ୍କାର ପ୍ରବନ୍ଧ ରହିଛି, ତାଙ୍କ ନାଁ ମୋର ମନେ ପଡ଼ୁଛି, ଏଇ କମ୍ପେରେଟିଭ ଲିଟରେଚର ଜଣେ ପ୍ରମୁଖ ଇଏ, ସେ ହ୍ୱାଏ କମ୍ପେୟାର, ସେ କହୁଛନ୍ତି କାହିଁକି ଆମେ କମ୍ପେୟାର କରିବା, ସେ କହୁଛନ୍ତି ଏଇଥିପାଇଁ କମ୍ପେୟାର କରିବା ଦରକାର ଯେ ସାହିତ୍ୟକୁ ତାର ଆଞ୍ଚଳିକତାରୁ ମୁକ୍ତ କରିବା। ସବୁ ଠିକ କଥା, କିନ୍ତୁ ଆର ନିର୍ଦ୍ଦିଷ୍ଟ ସଂଜ୍ଞା କେହି ସେମିତି ଦିଆ ହେଇଛି, ପରବର୍ତ୍ତୀ ସମୟରେ ସଂଜ୍ଞାକୁ ପ୍ରତ୍ୟାଖ୍ୟାନ କରାହେଇଛି। 60 ରିମାର୍କ ଗୋଟେ ସଂଜ୍ଞା ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂଜ୍ଞାକୁ ମଧ୍ୟ ରେନେ ୱାଲେକ୍ ସ୍ୱୀକାର କରିନାହାନ୍ତି। ଏବଂ ମୁଁ 2011 ପର୍ଯ୍ୟନ୍ତ ବି ଯେତେ ବହି ଦେଖିବେ ଆପଣ ତୁଳନାତ୍ମକ ଇଏ ନେଇକରି, ସେ କହୁଛନ୍ତି ୟାର ସବୁଠାରୁ ବଡ଼ ସଙ୍କଟ ହେଉଛି ସଂଜ୍ଞାର ସଙ୍କଟ, ସ୍ୱରୂପର ସଙ୍କଟ। ଧନ୍ୟବାଦ ସାର୍, ଧନ୍ୟବାଦ। ଆଉ ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି, ଓଡ଼ିଆ ସାହିତ୍ୟ ସହ ଜନଜାତି ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ କରାଯାଇଛି କି? କରାଯାଇଥିବ, ମୁଁ ସେ ବିଷୟରେ ବିଶେଷ ଅବଗତ ନୁହେଁ, ଆଉ ଯଦି ହେଇଥିବ ଖୁବ ଭଲ କଥା, ଯଦି ମତେ ଦେଲେ ମୁଁ ଅନ୍ତତଃ ସେଟା ପଢିବା ପାଇଁ ଚେଷ୍ଟା କରିବି। ମଝେ ଟିକେ ଇଣ୍ଟରଫିୟର କରୁଛି, କିଛି ଭାବିବ ନାହିଁ, ହେଲା। ଯେତେବେଳେ ମାନେ ନିର୍ଦ୍ଦିଷ୍ଟ ଭାବରେ ଜନଜାତିର କୌଣସି ସାହିତ୍ୟ କୃତି ସହିତ ଆମର କୌଣସି ସାହିତ୍ୟ କୃତିର ତୁଳନାତ୍ମକ ଆଲୋଚନା କରାଯାଇ ନାହିଁ, କିନ୍ତୁ କେତେ କ୍ଷେତ୍ରରେ ତାଙ୍କର ଗଳ୍ପର କିଛି ପର୍ସନ୍, ତାଙ୍କର ଉପନ୍ୟାସ ମାନେ ତାଙ୍କର କିଛି ଲୋକ ସାହିତ୍ୟର କିଛି ପର୍ସନ୍, ତାଙ୍କର ଯୋଉ ପ୍ରବାଦ ପ୍ରବନ୍ଧ ଅଛି ତାର କିଛି ପର୍ସନ୍ ସହିତ ଓଡ଼ିଆର ସେଗୁଡ଼ିକ ତୁଳନାତ୍ମକ ଆଲୋଚନା କରାଯାଇଛି, ଏବଂ ବିଶେଷ କରି ତାଙ୍କ ସଂସ୍କୃତି ସହିତ ସଂସ୍କୃତିର କେତେକ ତୁଳନାତ୍ମକ ଆଲୋଚନା କରାଯାଇଛି, ଏବଂ ତା ସମ୍ପର୍କରେ ମଧ୍ୟ ଗବେଷଣା ନିବନ୍ଧ ମଧ୍ୟ ପ୍ରସ୍ତୁତ ହେଇଛି। ଧନ୍ୟବାଦ ଭାଇ, ଧନ୍ୟବାଦ। ଏବେ ଆସିବା ଆଉ ଗୋଟିଏ ପ୍ରଶ୍ନକୁ, ପ୍ରାଚୀନ ଓଡ଼ିଆ ସାହିତ୍ୟର ତୁଳନାତ୍ମକ ଦିଗ ଅନ୍ୟ କେଉଁ ଭାଷା ସାହିତ୍ୟରେ ଦେଖାଯାଇଛି କି? ଏ ପ୍ରଶ୍ନଟିର ଆମ୍ବିଗୁଇଟି ରହିଛି, ପ୍ରାଚୀନ ଓଡ଼ିଆ ସାହିତ୍ୟର ତୁଳନାତ୍ମକ ଦିଗ ଅନ୍ୟ କେଉଁ ଭାଷା ସାହିତ୍ୟରେ ଦେଖାଯାଇଛି କି ନା? ସେ ସାର୍ କହିଲେ ଦେଖ ଯେ ଯେମିତି ମୁଁ ସ୍ପଷ୍ଟ କରେ, ଆମେ ଯେତେବେଳେ ପ୍ରାଚୀନ ସାହିତ୍ୟର ଆଲୋଚନା କରୁଛୁ, ଆମେ ଆଧୁନିକ ସାହିତ୍ୟ ଆଲୋଚନା କଲାବେଳେ ଆମେ ବଙ୍ଗଳା ପାଖକୁ ଯାଉଛୁ, ହିନ୍ଦୀ ପାଖକୁ ଯାଉଛୁ, ଇଂରାଜୀ ପାଖକୁ ଯାଉଛୁ, ଏସବୁ ଯାଉଛୁ। ପ୍ରାଚୀନ ସାହିତ୍ୟରେ ଆଲୋଚନା କଲାବେଳେ ଆମେ ସବୁବେଳେ ସଂସ୍କୃତ ପାଖକୁ ଯାଉଛୁ। ଅବଶ୍ୟ ମଙ୍ଗଳକାବ୍ୟ ନେଇକରି, ଓଡ଼ିଶାର ମଙ୍ଗଳକାବ୍ୟ ନେଇକରି ଜଣେ ଯିଏ ଗବେଷଣା କରିଛନ୍ତି, ଗୋଟେ ବହି ଲେଖିଛନ୍ତି, ସେ ବଙ୍ଗଳା ମଙ୍ଗଳକାବ୍ୟ ସାଙ୍ଗରେ ତାର ତୁଳନା କରିଛନ୍ତି, କିନ୍ତୁ ପ୍ରକୃତରେ ଏଇ ଯୋଉ ମଧ୍ୟଯୁଗର ରୀତିକାବ୍ୟ ନେଇକରି ଗୋଟେ ହିନ୍ଦୀର ରୀତିକାବ୍ୟକୁ ଆଣିକି ଆମ ଭାଷା ଉପରେ ଆମେ ଲଦିଛୁ, ଯଦିଓ ଓଡ଼ିଆରେ କୌଣସି ରୀତିକାବ୍ୟ ନାହିଁ,
ଏଠି ଏସବୁର ଆଲୋଚନାର କାରଣ ହେଉଛି ଯେ ମଧ୍ୟଯୁଗର ସାହିତ୍ୟକୁ ଯେତିକି ଘନିଷ୍ଠ ଭାବରେ ପାଠ କରିବା ଦରକାର, ବିଶ୍ଳେଷଣ କରିବା ଦରକାର, ଆମେ କରିନାହୁଁ। ଯେମିତି ମୁଁ ଶଶିସେନା କାହାଣୀ କଥା କହୁଥିଲି, ସେ କାହାଣୀ ନେଇକରି କେହି ଗବେଷଣା ଏପର୍ଯ୍ୟନ୍ତ କରିନାହାନ୍ତି ବା ବଡ଼ ପ୍ରବନ୍ଧ କେହି ଲେଖିନାହାନ୍ତି। କେମିତି ଲୋକ ସାହିତ୍ୟରେ ଥିଲା, କେମିତି ତାକୁ ନେଇକରି ଆମେ ଲେଖିଛୁ, ବଙ୍ଗଳାରେ କେମିତି ଲେଖା ହେଇଛି, ମରାଠୀରେ କେମିତି ଲେଖା ହେଇଛି, ମୁଁ ତାର ସୂଚନା ପାଇଥିଲି। ବଙ୍ଗଳାଟା ପଢ଼ିଥିଲି ଦିନେଶ ଚନ୍ଦ୍ର ସେନଙ୍କର ଯୋଉ ବଙ୍ଗ ଭାଷା ପରିଚୟ ବହିରେ ଅଛି, ସେମିତି ତାଙ୍କର ଯୋଉ ବଙ୍ଗଳାରେ ବିଶେଷ କରି ତାଙ୍କର ଆମର ଯେମିତି ଆଳଙ୍କରିକ କାବ୍ୟ ଦେଖୁଛୁ, ଭାରତଚନ୍ଦ୍ରଙ୍କ ପର୍ଯ୍ୟନ୍ତ ତାଙ୍କର ଆଳଙ୍କରିକ କାବ୍ୟ ନଥିଲା। ତାଙ୍କର ଆଲୋଲ ପ୍ରମୁଖ ଯେଉଁମାନେ ଲେଖିଛନ୍ତି, ବଡ଼ କାବ୍ୟ ଲେଖିଛନ୍ତି ପଦ୍ମାବତ ଇତ୍ୟାଦି, କିନ୍ତୁ ପଦ୍ମାବତୀ କିନ୍ତୁ ଆମର ଓଡ଼ିଆ ସାହିତ୍ୟରେ ତାଙ୍କୁ ବହୁ ଅଧିକ ଲେଖା ହେଇଛି। ତେଣୁ ଆମ ତାଙ୍କୁ ନେଇକରି ଆମେ ଆଲୋଚନା କରିନୁ, କିନ୍ତୁ ଏପର୍ଯ୍ୟନ୍ତ ଭାରତଚନ୍ଦ୍ରଙ୍କୁ ନେଇକରି ଯୋଉ ଆଲୋଚନା ଆମେ କରିପାରିଥାନ୍ତେ, କାରଣ ଯେହେତୁ ଗୋଟେ ସମୟରେ ଆମେ ବି ଗ୍ରହଣ କରିନେଲୁ, ସେମାନଙ୍କ ଭିତରେ ବି ସେଟା ଥିଲା ଯେ ଆମେ ହଉଛୁ ବଡ଼, ତେଣୁ ଓଡ଼ିଆ ସାହିତ୍ୟର ପ୍ରଭାବ କ'ଣ ବଙ୍ଗଳା ସାହିତ୍ୟ ଉପରେ ରହିଛି ଆମେ କେବେ ଆଲୋଚନା କରିବୁ, ସେମାନେ ବି କରିନାହାନ୍ତି, ସେମାନେ କରିବାକୁ ଚାହିଁନାହାନ୍ତି। କିନ୍ତୁ ଭାରତଚନ୍ଦ୍ର ଓଡ଼ିଶା ଆସିଥିଲେ, ପୁରୀରେ ବହୁତ ଦିନ ରହିଥିଲେ, ତାପରେ ସେଠି ସେ ବିଦ୍ୟାସୁନ୍ଦର ଭଳି ଆଳଙ୍କାରିକ କାବ୍ୟ ଲେଖିଲେ, ରସମଞ୍ଜରୀ ଭଳି ଛୋଟ ବହି ବି ଲେଖିଲେ, ଯୋଉଟାର ଏଇ ରସକୁ ନେଇକରି ଆମେ ସେ ଭାରତଚନ୍ଦ୍ରଙ୍କ ଉପରେ ଉପେନ୍ଦ୍ରଙ୍କର ପ୍ରଭାବ ବା ଆମ ମଧ୍ୟଯୁଗ କାବ୍ୟକାରଙ୍କ ପ୍ରଭାବ ଗୋଟେ ଚମତ୍କାର ବିଶ୍ଳେଷଣର ବିଷୟ ହେଇପାରେ, କିନ୍ତୁ ଆମେ ସେ ସମ୍ପର୍କରେ ବିଶେଷ ଆଲୋଚନା କରିନୁ। ଧନ୍ୟବାଦ ସାର। ଆଉ ଦୁଇଟି ବହୁତ ଭଲ ପ୍ରଶ୍ନ ଆସିଛି, ଅତି ଚମତ୍କାର ପ୍ରଶ୍ନ। ମୁଁ ଟିକେ ସୂଚାଇ ଦଉଛି ଏଠି, ଯେହେତୁ ମଧ୍ୟଯୁଗୀୟ କାଳିଆ କାବ୍ୟ ଯେତେବେଳେ ଆସୁଛି, ମୁଁ ଟିକେ ତ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ରକୃତରେ ଆମେ ଯୋଉ ମଧ୍ୟଯୁଗୀୟ କହୁଛୁ, ଆମେ ଯାହାକୁ ଆଳଙ୍କାରିକ କାବ୍ୟ କହୁଛୁ, ଯଦି ଆମ ଆଳଙ୍କାରିକ କାବ୍ୟ ସହିତ କାହାର ବେଶି ସମ୍ପର୍କ ଥାଏ, ତାହା ହଉଛି ତେଲୁଗୁ ପ୍ରବନ୍ଧ କାବ୍ୟର ଏବଂ ମାଲାୟଲମ କାବ୍ୟର। ଆମେ ତା ସହିତ ତୁଳନା ଯଦି କରିବା, ତାହେଲେ ଆମ ଭିତରେ କଣ ସାମଞ୍ଜସ୍ୟ ରହିଛି ଆମେ ଜାଣିପାରିବା। ତେଣୁ ସଂସ୍କୃତ କାବ୍ୟ ଅପେକ୍ଷା ବା ସଂସ୍କୃତ ଅଳଙ୍କାର ଶାସ୍ତ୍ର ଅପେକ୍ଷା ଆମେ ପ୍ରବନ୍ଧ କାବ୍ୟ ସହିତ ଯଦି ଆମର ଯୋଉ ମଧ୍ୟଯୁଗୀୟ କାବ୍ୟକୁ ଆଲୋଚନା କରିବା, ତାହେଲେ ଦେଖିବା ଏ ଦୁଇଟା ଗୋଟେ କାବ୍ୟ ବହୁତ ନିକଟବର୍ତ୍ତୀ ହେଇଛି। କାରଣ ସେତେବେଳେ ସେମାନଙ୍କ ଯେ ରାଜା ଥିଲେ, ଆମ ଯୋଉ ମାନେ ରାଜା ଥିଲେ, ସେମାନଙ୍କ ଭିତରେ ଯୋଉ ମାନେ ଦରବାର କାବ୍ୟ ଭିତରେ ଯୋଉ ଗୋଟେ ପରିବେଶ ଥିଲା, ସେ ଉଭୟଙ୍କର ପରିବେଶ ସମାନ ଥିଲା ଏବଂ ସେମାନଙ୍କ ଭିତରେ ମଧ୍ୟ ଆଦାନ ପ୍ରଦାନ ଚାଲୁଥିଲା। ତେଣୁ ସେଇଥିପାଇଁ ଆମ କାବ୍ୟ ସହିତ ତେଲୁଗୁ ଆଉ ତାମିଲର ଯୋଉ ପ୍ରବନ୍ଧ କାବ୍ୟ, ତାର ବେଶି ସମ୍ପର୍କ ରହିଛି ସଂସ୍କୃତ ଅପେକ୍ଷା। ଧନ୍ୟବାଦ ଭାଇ। ପଦ୍ମଲୋଚନ ପ୍ରଧାନ ପଚାରିଛନ୍ତି, ତୁଳନାତ୍ମକ ସାହିତ୍ୟ ଅନୁବାଦ ସାହିତ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ପୁଣି ଅନୁବାଦ ସାହିତ୍ୟର ବିକାଶ ପାଇଁ ଏକାଧିକ ଭାଷାର ଦକ୍ଷତା ଉପରେ ନିର୍ଭର କରେ, ଏହାର ସମ୍ଭାବନା କେମିତି ଦେଖୁଛନ୍ତି? ପଦ୍ମଲୋଚନ ବାବୁ, ଆସନ୍ତାକାଲି ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଅନୁବାଦ ଓ ତୁଳନାତ୍ମକ ସାହିତ୍ୟ ଆସନ୍ତାକାଲିର ଭର୍ଚୁଆଲ କ୍ଲାସ୍ର ବିଷୟ, ତେଣୁ ଆମେ କାଲି ସେ ସମ୍ପର୍କରେ ଆପଣ ଶୁଣି ସାରିଲା ପରେ ଯାହା ପ୍ରଶ୍ନ ରଖିବେ, ଆଜି ଆମେ ଏ ପ୍ରଶ୍ନଟିକୁ ନଉନୁ। ପରବର୍ତ୍ତୀ ପ୍ରଶ୍ନଟି ଆଉ ଗୋଟେ ଅତି ସୁନ୍ଦର ପ୍ରଶ୍ନ ସାର୍ ପଚାରୁଛନ୍ତି, ଆପଣ ଯୋଉ ଆଲୋଚନା ଆଜି କଲେ ଅତି ଇଣ୍ଟରେଷ୍ଟିଂ ଆଲୋଚନା, ତା ଉପରେ ଏ ପ୍ରଶ୍ନଟି ଆସିଛି, କାମଦେବଙ୍କର ଯଦି ପଞ୍ଚସର କଥା ଭାରତୀୟ ଓଡ଼ିଆ ମିଥରେ ଅଛି, ତେବେ ଚନ୍ଦ୍ରଭାଗାରେ ଷଷ୍ଠସର କଥା ଯୋଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ତା ମାନେ ବିରାଗ ସ୍ୱର କି କାମଦେବଙ୍କ ସ୍ୱର ହବ କି? ଜଣେ ଲେଖକ ନିଜ ଇଚ୍ଛାରେ ମିଥକୁ ପରିବର୍ତ୍ତନ କରିବାର ଅଧିକାର ଅଛି କି? ଅତି ଚମତ୍କାର ପ୍ରଶ୍ନ। ଏ ପ୍ରଶ୍ନଟି ସୁଧୀର ଧାଙ୍ଗଡ଼ା ମାଝି ଲେଖିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଦୁଇ ଜଣ ଯାକ ତ ବିଶିଷ୍ଟ ପୁରୁଷ ଅଛନ୍ତି, ପ୍ରଥମେ ଦେବେନ୍ଦ୍ର କୁମାର ଦାସ, ତାପରେ କୃଷ୍ଣଚନ୍ଦ୍ର ପ୍ରଧାନ କହିବେ। ପ୍ରଥମେ ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟ, ଏଇ ଯୋଉ ଜିନିଷଟି ସେ ପଚାରିଛନ୍ତି, ମାନେ ରାଧାନାଥ ଯୋଉ ବିଷୟଟିକି ଆଣିଛନ୍ତି, ସେ ବିଷୟଟି ହେଉଛି ମୂଳତଃ ଥିଲା ଗ୍ରୀକ୍, ଓଭିଡ୍ ରୋମାନରେ ଲେଖିଲେ, ଏବଂ ସେଠି ଆସୁଛି ଯେ ଜଣଙ୍କ ଭିତରେ ଅନୁରାଗ ସୃଷ୍ଟି କରିବା, ଆଉ ଜଣଙ୍କ ମଧ୍ୟରେ ବିରାଗ ସୃଷ୍ଟି କରିବା। କାରଣ ତାଙ୍କର ଯୋଉ କ୍ୟୁପିଡ୍, ତାର ଦୁଇଟି ସ୍ୱର ଥିଲା, ମୁଁ ଯୋଉଟା ପୂର୍ବରୁ କହୁଥିଲି, କିନ୍ତୁ ଆମର ଯୋଉ କନ୍ଦର୍ପ, ସେ ପଛେ ମରିଯିବ, ସେ ପଛେ ହର କୋପାନଳେ ଜଳିଗଲା ସେ, କିନ୍ତୁ ସେ କେବେ ତାର ଯୋଉ ଲକ୍ଷ୍ୟ ପଥ ନରନାରୀ ଭିତରେ ଯୋଉ ମଧୁର ସମ୍ପର୍କ ସ୍ଥାପନ, ସେଥିରୁ ସେ ବିଚ୍ୟୁତ ହବ ନାହିଁ। କିନ୍ତୁ ରାଧାନାଥଙ୍କର ତ ଲକ୍ଷ୍ୟ ହଉଛି ୟୁରୋପ, ସେ କଣ କରିବେ,
ତେଣୁ ବାଧ୍ୟ ହେଇକିରି ସେ ଲେଖିଲେ ଯେ ସିଏ ସ୍ୱରଟାକୁ ବୃତ୍ତା ଦେଉଥିଲା, ଷଷ୍ଠ ସ୍ୱର ବୋଲି କହିଲେ। ତେଣୁ ଇଏ ହେଉଛି ଆହରଣ, ଏବଂ ତାକୁ ଆହରଣକୁ ପ୍ରତିଷ୍ଠା କରିବାର ଯେଉଁ ସମସ୍ୟା, ସେ ସମସ୍ୟାରେ ରାଧାନାଥ ଏଇଟା କରିଛନ୍ତି। ରାଧାନାଥଙ୍କର ଇଏ ନୁହେଁ, ବହୁତ କଥା ରହିଛି ତାଙ୍କ ସାହିତ୍ୟ ଭିତରେ, କାବ୍ୟ ଭିତରେ, ଯେଉଁଠି ଏଇ ସମନ୍ୱୟର ଘୋର ଅଭାବ ରହିଛି। ଯେମିତି ମୁଁ ଛୋଟ ଉଦାହରଣ ବି ଆପଣଙ୍କୁ ଏଠି ଦେବି, ଆମର ପରମାନନ୍ଦ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ନଟବର ସାମନ୍ତରାୟଙ୍କ ପର୍ଯ୍ୟନ୍ତ ବହୁ ଗବେଷକ ଆମର ପାର୍ବତୀ କାବ୍ୟ ଆଲୋଚନା କଲାବେଳେ ତାର ଇସ୍କିଲସଙ୍କର ଯେଉଁ ଆଗାମେମ୍ନନ୍ ତା ସାଙ୍ଗରେ ତୁଳନା କରିଛନ୍ତି। କିନ୍ତୁ ଇସ୍କିଲସଙ୍କର ଆଗାମେମ୍ନନ୍ରେ ବହୁତ କଥା ରହିଛି ଯୋଉଟା ରାଧାନାଥ ଆଦୌ ନେଇନାହାନ୍ତି। ପ୍ରଥମ କଥା ହେଉଛି ତାର ଯେଉଁ ସେଥିରେ ଯୋଉ ରହିଛି ନେମେସିସ୍ର ଭୂମିକା, ସେ ଭୂମିକାକୁ ରାଧାନାଥ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସେଇଟା ଭାରତୀୟ ପରମ୍ପରାରେ ସେ ନେଇପାରିବେ ନାହିଁ। ଆମର ଭାଗ୍ୟ ଦେବୀ ଏତେ କ୍ରୁର ନୁହନ୍ତି, ସେ ମଣିଷର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେ ହେଉଛନ୍ତି କର୍ମର ନିୟନ୍ତା କିଛି ପରିମାଣ। ତେଣୁ ସେଠି ସେ ନେମେସିସ୍ ଯୋଉ ଆସିଛନ୍ତି, ସେ ନେମେସିସ୍ ଭୂମିକାଟାକୁ ସେଠି ସେ ମୋଟାମୋଟି ଛାଡ଼ି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଆଗାମେମ୍ନନ୍ ଯେତେବେଳେ ଫେରୁଛନ୍ତି ରୟ ବିଜୟ କରିକିରି, ସେତେବେଳେ ଲାଲ ପଡୁଛି, ଲାଲ ଗାଲିଚା ଉପରେ ସେ ଚାଲିଛନ୍ତି, ଯୋଉଟା କେବଳ ଦେବଯୋଗ୍ୟ। ସେଇଟା ରାଧାନାଥ ସେଥିପାଇଁ କଣ କରିଛନ୍ତି ନା, ସେଇ ଜିନିଷଟାକୁ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ରାଧାନାଥଙ୍କର ଆଗାମେମ୍ନନ୍, ତେଣୁ ଇସ୍କିଲସଙ୍କ ଆଗାମେମ୍ନନ୍ ରାଧାନାଥ କେତେ ବୁଝିଥିଲେ, କେତେ ପଢିଥିଲେ, ମୋର ସେଥିପାଇଁ ବହୁତ ସନ୍ଦେହ ରହିଛି। କିନ୍ତୁ ଆଉ ଗୋଟେ ଆଗାମେମ୍ନନ୍ ରହିଛି ଯୋଉଟା ଲେଖିଛନ୍ତି ରୋମାନ ନାଟ୍ୟକାର ସେନେଗା, ସେଥିରେ ରାଧାନାଥଙ୍କର ଯୋଉ ରହିଛି, ବିଶେଷ କରି ଯୋଉ ସରି ଆଗାମେମ୍ନନ୍ ଚରିତ୍ର ରହିଛି ସେନେକାଙ୍କ ନାଟକରେ ଯୋଉ ଆଗାମେମ୍ନନ୍, ସିଏ ବହୁ ପରିମାଣରେ ମିଶୁଛନ୍ତି କାହା ସାଙ୍ଗରେ ନା, ଆମର ଚୋରଗଙ୍ଗଙ୍କ ସାଙ୍ଗରେ। ଯେମିତି କନ୍ୟା ସାଙ୍ଗରେ ଅଗମ୍ୟାଙ୍ଗମନ ବିଷୟଟି ସେଇଠି ରହିଛି, ଭୂତ କଥାଟି ସେଇଠି ରହିଛି। କିନ୍ତୁ ଆମର ଓଡ଼ିଆ ଗବେଷକମାନେ ପରମାନନ୍ଦ ଆଚାର୍ଯ୍ୟ କହିଲେ, ନଟବାବୁ କହିଲେ, ନରେନ୍ଦ୍ର ସାର କହିଲେ, ସମସ୍ତେ ସେଇ ଇସ୍କିଲସଙ୍କ ଆଗାମେମ୍ନନ୍ ପାଖକୁ ଯାଇଛନ୍ତି, କେହି ସେନେକାଙ୍କ ଆଗାମେମ୍ନନ୍ ପାଖକୁ ଯାଇନାହାନ୍ତି। ମୁଁ ଯେତେବେଳେ ଥିଲି ଇଣ୍ଟର ମାନେ ବିଏ କ୍ଲାସର ଛାତ୍ର ଥିଲି, ସେତେବେଳେ ଗୋଟେ ପ୍ରବନ୍ଧ ଲେଖିଥିଲି ଝଙ୍କାରରେ, ପ୍ରେତ ଓ ପାର୍ବତୀ ବୋଲି, ଯୋଉଥିରେ ଏଇ କଥାଟି ମୁଁ ଦେଖେଇଥିଲି ଯେ ପ୍ରକୃତରେ ରାଧାନାଥଙ୍କର ପାର୍ବତୀର ଉତ୍ସ ଇସ୍କିଲସଙ୍କ ଆଗାମେମ୍ନନ୍ ନୁହେଁ, ସେ ହେଉଛି ସେନେକାଙ୍କ ଆଗାମେମ୍ନନ୍। କିନ୍ତୁ ନଟବାବୁ ବୋଧେ ସେନେକା ପଢିନଥିଲେ, ଗୋଟେ ବାକ୍ୟରେ କହୁଛନ୍ତି ଯେ ସେନେକାଙ୍କୁ ସେନେକାଙ୍କ ଆଗାମେମ୍ନନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ପ୍ରତ୍ୟେକ ଲେଖକର ସାହିତ୍ୟ ପ୍ରତି ଏତେ ଜଟିଳ, ତାକୁ ବିଶ୍ଲେଷଣ କରିବା ପାଇଁ ହେଲେ, ତାକୁ ବୁଝିବା ପାଇଁ ହେଲେ ଆମକୁ ସେ ଯୋଉ ଯୋଉ ଜାଗା ପଢିଛନ୍ତି, ଯାହା ଯାହା ଜାଣିଛନ୍ତି, ଆମକୁ ସେଇଠି ପହଞ୍ଚିବା ଦରକାର। ନ ପହଞ୍ଚିଲେ କୌଣସି ସାହିତ୍ୟ କୃତିର ଯଥାର୍ଥ ବିଶ୍ଲେଷଣ ସମ୍ଭବ ନୁହେଁ। ଏବଂ ତୁଳନାତ୍ମକ ଦୃଷ୍ଟି ଏଇ ଦୃଷ୍ଟିରୁ ଏବେ ବି ଖୁବ ଉପଯୋଗୀ ବୋଲି ମୁଁ ମନେ କରେ। ଧନ୍ୟବାଦ ସାର। ହଁ ହ୍ୟାଲୋ। ଆଉ ଆଜିର ମତେ ତ କହିଥିଲେ କହିବା ପାଇଁ ପୁଣି ମଝିରେ ମଝିରେ ଡିଷ୍ଟର୍ବ ହେଇଗଲା, ମୁଁ ଡିସ୍କନେକ୍ଟ ହେଇଗଲି, ଯେ ପ୍ରକୃତ ସେ ପିଲାଟି ଯୋଉ ପ୍ରଶ୍ନ ପଚାରିଛି ପ୍ରକୃତରେ ଭଲ ପ୍ରଶ୍ନ ପଚାରିଛି, ଏବଂ ତାର ଆଉଟଲୁକ୍ ମୁଁ ଜାଣୁଛି ତାର ବହୁତ ବଢିଆ ମଡର୍ଣ୍ଣ ଆଉଟଲୁକ୍ ଅଛି ବୋଲି ଯୋଉ ଧାଙ୍ଗଡ଼ା ମାଝିର, କାରଣ ସେ ଯୋଉ ଅନୁରାଗ ଯୋଉ ବିରାଗ ବାଣ କଥା ସେ କହୁଛନ୍ତି, ଯୋଉଟା କି ଆମେ ଏଠୁ ଆମେ ଆଣିଛୁ, ସେ କୁପିଡ୍ ହଉ ବା ଯୋଉଠୁ ହଉ, ଆମେ ଗ୍ରୀକ୍ ଷ୍ଟୋରୀରୁ ହଉ ନା କାହିଁକି, କିନ୍ତୁ ଆମର ଯୋଉ ପାଞ୍ଚ ବାଣ ଅଛି, ଆମ ପାଞ୍ଚ ବାଣ ର ସିମ୍ବଲ ହଉଛି ପାଞ୍ଚଟି ଫୁଲ, ଏବଂ ଇଏ ଯୋଉ ପାଞ୍ଚ ବାଣର କାମ ହଉଛି ଦଶଦଶା ପର୍ଯ୍ୟନ୍ତ ଏମାନେ ଆମକୁ ନେଇଯାଇ ପାରିବେ, ତେଣୁ ମୃତ୍ୟୁ ପାଖକୁ ନେଇପାରିବେ, ମୃତ୍ୟୁ ମତେ ଦେଇଦେଇ ପାରନ୍ତି। କିନ୍ତୁ ଗୋଟିଏ ଜିନିଷ ହଉଛି ଯେ ଆମ କନ୍ଦର ପାଞ୍ଚ ବାଣର ଗୋଟିଏ ଲକ୍ଷ୍ୟ ହଉଛି ଗୋଟିଏ ପ୍ରେମାନୁରାଗ ସବୁବେଳେ ତା ଭିତରେ ବାହାରିବ। ଏବଂ ସିଏ ଯୋଉ କଥା କହିଲେ ଯେ ମିଥକୁ ମଧ୍ୟ ଜଣେ କବି ବା ଲେଖକ ତାକୁ ବଦଳି ଦେଇ ପାରିବ କି, ପାରିବ 100% ପାରିବ। ଆମେ ଏବେ ଯୋଉ କହୁଛୁ ମିଥରୁ ଆମେ ପୁନଃନିର୍ମାଣ କରୁଛୁ, ଆମେ କେବେ ଦୁର୍ଯ୍ୟୋଧନଙ୍କୁ ଖଳନାୟକ ସ୍ତରରୁ ନାୟକ ସ୍ତରକୁ ଆଣିଥିଲୁ କି? ବର୍ତ୍ତମାନ ତାଙ୍କୁ ଆମେ ନାୟକ ସ୍ତରକୁ ନେଇ ଆସିଲୁଣି। ରାବଣକୁ ମଧ୍ୟ ଖଳନାୟକରୁ ନାୟକ ସ୍ତରକୁ ନେଇ ଆସିଲୁଣି। କଂସକୁ ମଧ୍ୟ ଖଳନାୟକରୁ ନାୟକ ସ୍ତରକୁ ନେଇ ଆସିଲୁଣି। ତେଣୁ ଆବଶ୍ୟକ ଅନୁସାରେ, ସମୟ ଅନୁସାରେ ଜଣେ କବି ଚାହିଁଲେ ତାର କାବ୍ୟର ବିଷୟବସ୍ତୁ ଅନୁଯାୟୀ
ତାର ପ୍ରାସଙ୍ଗିକତା ଅନୁଯାୟୀ ବେଳେବେଳେ ସେ ତାକୁ ପରିବର୍ତ୍ତନ କରିଦେଇପାରିବ। ସେଇଥିପାଇଁ କୁହନ୍ତି କବିତୁଣ୍ଡ ମେଣ୍ଢାମୁଣ୍ଡ ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି। ତେଣୁ ସେଥିପାଇଁ ଯେତେବେଳେ ସେ ଗୋଟିଏ କାହାଣୀଟି ସେ ଆଣୁଛନ୍ତି, ସେ କାହାଣୀଟାକୁ ସେ 100% ଭାବରେ ଗ୍ରହଣ କରିବେ ତାର କିଛି ମାନେ ନାହିଁ। ତେଣୁ ଯେତେବେଳେ ସେ ଆମ ପୁରାଣ ସହିତ ମିଶେଇ ଦେବାକୁ ଚାହୁଁଛନ୍ତି, ଆମ ପୁରାଣରେ ବିରାଗ ବାଣ ନଥିଲେ ମଧ୍ୟ କିନ୍ତୁ ବାଣ ତ ଅଛି, ଅନୁରାଗ ବାଣ ତ ଅଛି, ତେଣୁ ତାକୁ ସେ ଓଲଟା ମଧ୍ୟ ପ୍ରୟୋଗ କରିପାରିବ। ତେଣୁ କବି ତାକୁ କହୁଛନ୍ତି ତାକୁ ସେ ଓଲଟା ପ୍ରୟୋଗ କରୁଛି, ଓଲଟା ଅର୍ଥାତ୍ ଯେତେବେଳେ ସିଧା ପ୍ରୟୋଗ କରିବ ତାର ପ୍ରତିଫଳ ଗୋଟେ ରହିବ, କିନ୍ତୁ ତାକୁ ଓଲଟା ପ୍ରୟୋଗ କଲେ ତାର ଭିନ୍ନ ଗୋଟେ ପ୍ରଭାବ ରହିବ। ତେଣୁ ମିଥଟାକୁ ମଧ୍ୟ ପୁନଃନିର୍ମାଣ କରାଯାଇପାରିବ ଏବଂ ଆବଶ୍ୟକ ଅନୁସାରେ ମିଥର ମଧ୍ୟ ପୁଣି ନୂଆ ବ୍ୟାଖ୍ୟା କରାଯାଇପାରିବ। ତେଣୁ କବି ଚାହିଁଲେ ତାହା କରିଦେଇପାରିବେ, ତାଙ୍କର ସେ ପ୍ରକାର କ୍ଷମତା ଅଛି, ସେ ପ୍ରକାର ତାଙ୍କର ଅଧିକାର ମଧ୍ୟ ଅଛି। ଧନ୍ୟବାଦ। ପ୍ରକୃତରେ ପିଲାମାନେ ବହୁତ ଖୁସି ଅଛନ୍ତି ଆମର ଚର୍ଚ୍ଚା ଉପରେ, ବହୁତ ଧନ୍ୟବାଦ ଆସିଛି। ତେଣୁ ମୁଁ ଉଭୟଙ୍କୁ, ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟଙ୍କୁ, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଦ୍ୟାର୍ଥୀମାନଙ୍କୁ ଜଣାଇ ଦଉଛି ଯେ ଆସନ୍ତାକାଲି ପ୍ରଫେସର ଦେବେନ୍ଦ୍ର କୁମାର ଦାସ ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ ଉପରେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ବି ଅନୁରୋଧ କରୁଛି, ସେ ଆସନ୍ତାକାଲି ଆମ ସହିତ ଯୋଗ ଦେବେ। ଆମ ସହିତ ଡକ୍ଟର ସୁନୀତି ଦେବତା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ବହୁ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି। ବୈଷୟିକ ସହାୟତା ପ୍ରଦାନ କରିଥିବା ମିନତି ବିଶ୍ୱାଳ ଏବଂ ରୁନିତା ପ୍ରଧାନ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବହୁ ପିଲା, ବହୁ ବିଦ୍ୟାର୍ଥୀ, ଏ ଦୁଇ ଜଣ ପ୍ରଫେସରଙ୍କୁ, ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କୁ, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦଉଛନ୍ତି। ଏବଂ ମୁଁ ଜଣାଇଦେବା ପାଇଁ ଚାହୁଁଛି ଯେ ଆମର ବିଶିଷ୍ଟ ଲେଖକ ଲେଖିକା ମାନେ ମଧ୍ୟ ଆମ କ୍ଲାସ ରୁମ୍ରେ ଅଛନ୍ତି। ଶକ୍ତିପ୍ରଭା ମିଶ୍ର ଅଛନ୍ତି, ରୁଦ୍ରାଣୀ ମହାନ୍ତି ଅଛନ୍ତି, ବହୁ ବଡ଼ ବଡ଼ ଲେଖିକା ଲେଖକ ଓ ପ୍ରଫେସର ମାନେ ଆମର ଆଲୋଚନାକୁ ଶୁଣିଛନ୍ତି ଏବଂ ସମସ୍ତେ ଆମକୁ, ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛନ୍ତି। ଏବେ ବି ଏ ଧନ୍ୟବାଦର ସ୍ରୋତ ଚାଲିଛି ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କୁ ଏବଂ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ। ମୁଁ ଆସନ୍ତାକାଲି ଠିକ 3:30 ପୁନର୍ବାର ପ୍ରଫେସର ଦେବେନ୍ଦ୍ର କୁମାର ଦାସ, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଓ ମୋର ସମସ୍ତ ବିଦ୍ୟାର୍ଥୀ ଲେଖିକା ଶ୍ରୋତା ସମସ୍ତଙ୍କୁ ଆଉ ଥରେ ଅପେକ୍ଷା ରଖିବି ଆସନ୍ତାକାଲି 3:30 ବେଳକୁ। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଓ ନମସ୍କାର। ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ଧନ୍ୟବାଦ ସାର୍।